ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ପ୍ରଥମ ବିଷୟ ବା ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ସେଇ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ଆମେ ଜାଣିବା, ପରିବର୍ତ୍ତନ ଯଦି ଆମେ ବିଜ୍ଞାନରେ ବା କେମିଷ୍ଟ୍ରିରେ କହିବା, ସେ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କ'ଣ ନା, ଭୌତିକ ପରିବର୍ତ୍ତନ ହେଉଛି ବସ୍ତୁର ଯେଉଁ ପରିବର୍ତ୍ତନରେ କେବଳ ତାର ବାହ୍ୟ ଗଠନ, ଠିକ ଅଛି, ବାହ୍ୟ ଗଠନ, ପ୍ରକାର, ଆକାର ଆଦିରେ ପରିବର୍ତ୍ତନ ହୋଇଥାଏ, ମାତ୍ର ପଦାର୍ଥରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ କୁହାଯାଏ ଭୌତିକ ପରିବର୍ତ୍ତନ। କେବଳ ତାର ବାହାରୁ ପରିବର୍ତ୍ତନ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଳଟା ଯେତେବେଳେ ବରଫ ହେବ, ଜଳଟା ତରଳ ଅଛି, ସେ ବରଫ ହେଇଗଲା, ତା ଭିତରୁ କ'ଣ ତା ଫର୍ମୁଲା ଚେଞ୍ଜ ହେଇଗଲା ନା କ'ଣ ହେଲା? କେବଳ ତା ଅବସ୍ଥାରେ କିଛି ବାହାରୁ ପରିବର୍ତ୍ତନ ହେଇଗଲା। ତରଳ ଥିଲା, କଠିନ ହେଇଗଲା କି ଜଳ ବାଷ୍ପ ହେଇଗଲା। ଇଏ ସବୁ ହେଉଛି କ'ଣ? ଭୌତିକ ପରିବର୍ତ୍ତନ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ତା ଭିତରର ସଂଯୋଜନ ବି ଚେଞ୍ଜ ହେଇଯିବ। ସେମିତି ଆଉ ଗୋଟେ କ'ଣ ଦେଇଛି? ମହମବତୀଟା ତରଳିବା। ମହମଟା ଯେଉଁ ଜଳୁଛି, କଠିନ ମହମ ଅଛି, ସେ ତାପରେ ତରଳୁଛି, କଠିନରୁ ତରଳକୁ ଚେଞ୍ଜ ହେଉଛି। କିନ୍ତୁ ଇଏ ଯେଉଁ ମହମ ଥିଲା, ତରଳଟାକୁ ତମେ ସେଇ ମହମ ହିଁ କହିବ, ଠିକ ଅଛି? ସେଥିପାଇଁ ଏଇଟା ବି ଗୋଟେ ଭୌତିକ ପରିବର୍ତ୍ତନ। ପ୍ଲାଟିନମ୍ ତାରକୁ ଉତ୍ତପ୍ତ କରିବା, ସେଇଟା ମଧ୍ୟ ଗୋଟେ କ'ଣ? ଭୌତିକ ପରିବର୍ତ୍ତନ, କାରଣ ତାରରେ କିଛି ପରିବର୍ତ୍ତନ ଘଟୁନାହିଁ। ତାପରେ ଦେଖିବା ରାସାୟନିକ ପରିବର୍ତ୍ତନ କ'ଣ। ରାସାୟନିକ ପରିବର୍ତ୍ତନ କ'ଣ ନା, ଯେଉଁ ପରିବର୍ତ୍ତନ ଦ୍ୱାରା ବସ୍ତୁରେ ବା ମୂଳ ପଦାର୍ଥରେ ସ୍ଥାୟୀ ପରିବର୍ତ୍ତନ ଘଟିଥାଏ। ପରିବର୍ତ୍ତନଟା ସ୍ଥାୟୀ ହେଇଥିବ, ଅର୍ଥାତ ପରିବର୍ତ୍ତନ ହେଲା ପରେ ସିଏ ଆଉ ପୂର୍ବ ଅବସ୍ଥା ବା ମୂଳ ଅବସ୍ଥାକୁ ଫେରି ପାରିବ ନାହିଁ, ସେଇ ପରିବର୍ତ୍ତନ ବା ପ୍ରତିକ୍ରିୟାକୁ କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ। ହେଲା, ଗୋଟେ ଟର୍ମ ମନେ ରଖିଲ। ସ୍ଥାୟୀ ପରିବର୍ତ୍ତନ ହେଉଥିବ, ପରିବର୍ତ୍ତନ ପରେ ଆମ ମୂଳ ପଦାର୍ଥକୁ ଫେରି ପାରିବା ନାହିଁ, ତାକୁ କୁହାଯିବ ରାସାୟନିକ ପରିବର୍ତ୍ତନ। ତମେ ଜଳ କଥା ଚିନ୍ତା କଲ। ଜଳ ଯଦି ବରଫ ହେଇଗଲା, ତମେ ଫ୍ରିଜରେ ଥୋଇକି ଜଳକୁ ବରଫ କରିଦେଲ, ତାପରେ କ'ଣ ସେ ବରଫ ଆଉ ଜଳ ହେଇପାରିବନି? ଫ୍ରିଜ ବାହାରେ ଥୋଇଦେଲେ ତ ସାଙ୍ଗେ ସାଙ୍ଗେ ଜଳ ହେଇଯିବ। ତା ମାନେ କ'ଣ? ସେଇଟା ଭୌତିକ। କିନ୍ତୁ ଯେଉଁଟା ଚେଞ୍ଜ ହେବ ବା ପରିବର୍ତ୍ତନ ହେବ, ଆମେ ତାକୁ ଆଉ ମୂଳ ଅବସ୍ଥାକୁ ଫେରି ପାଇବାନି, ସିଏ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ଫର୍ ଏକ୍ଜାମ୍ପଲ୍ କ'ଣ ଅଛି ନା, କ୍ଷୀର ଛେନା ହେବା। କ୍ଷୀରଟା ଅଛି, ତାକୁ ଆମେ ଯଦି ଲେମ୍ବୁ ଚିପୁଡ଼ି ଦେଲେ ବା କ'ଣ କଲେ, ଏଠି ଛେନା ହେଇଗଲା। ସେଇଟା କ'ଣ ହେଲା? ରାସାୟନିକ ପରିବର୍ତ୍ତନ। କାହିଁକି? ଛେନାରୁ ତୁମେ ଚାହିଁଲେ ଶତ ଚେଷ୍ଟା କଲେ ବି କ୍ଷୀର କରିପାରିବ ନାହିଁ, ଠିକ ଅଛି? କ୍ଷୀରରୁ ଦହି ହେବା ଏକା କଥା। ତାପରେ ମହମ ଜଳି ଆଲୋକ ଓ ଧୂଆଁ ଦେବା। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପଏଣ୍ଟ। ମହମ ଜଳୁଛି ଯେତେବେଳେ, ସେଠି ଦୁଇ ପ୍ରକାର ପ୍ରତିକ୍ରିୟା ହେଉଛି। ମହମଟା ଯେତେବେଳେ ତରଳୁଛି, ଆମେ ତାକୁ କହିବା କ'ଣ? ଭୌତିକ। କିନ୍ତୁ ଯେତେବେଳେ ମହମଟା ଜଳୁଛି, ଜଳିଲା ପରେ ଯେଉଁ ମହମଟା ଜଳିକିରି କୁଆଡ଼େ ବାଷ୍ପ ହେଇଯାଉଛି ବା କ'ଣ, ଆଉ କ'ଣ ମହମ ଅବସ୍ଥାକୁ ଫେରି ଆସୁଛି କି? ଆସୁନି। ସେଥିପାଇଁ ସେଇଟା ହେବ କ'ଣ? ରାସାୟନିକ। ତାହେଲେ ମହମ ଜଳି ଆଲୋକ ଆଉ ଧୂଆଁ ଦେବାଟା ହେଲା ରାସାୟନିକ, କିନ୍ତୁ ମହମଟା ତରଳିଆଟା କ'ଣ ହେବ? ଭୌତିକ। ମହମ ତରଳିଆଟା ହେବ ଭୌତିକ, ଠିକ ଅଛି? ତାପରେ ଆଉ ଗୋଟେ କ'ଣ ହେଲା? ଖାଦ୍ୟ ହଜମ ହେବା। ଖାଦ୍ୟ ହଜମ ହେବା ବି, ଆମ ଯେଉଁ ପାକସ୍ଥଳୀରେ ଖାଦ୍ୟ ହଜମ ହେଉଛି ବା ଶରୀରରେ, ସେଇଟା ବି ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। କାରଣ ଖାଦ୍ୟ ହଜମ ହେଇକି ସେଇଟା ଆମକୁ ଶକ୍ତି ଦେଉଛି ବା ଗ୍ଲୁକୋଜ୍ ହେଉଛି, ଯାହା ବି ହେଉଛି, ସେଇଟା ମୂଳ ଅବସ୍ଥାକୁ ଫେରି ଆସିବ ନାହିଁ। ତାପରେ କୋଇଲା ବା କାଠ ଜଳିବା, ସିଏ ବି ହେଉଛି କ'ଣ? ଗୋଟେ ରାସାୟନିକ ପରିବର୍ତ୍ତନ। ଯେତେ ସବୁ ଦହନ ପ୍ରକ୍ରିୟା, ସିଏ ହେଉଛି ସବୁ ଯାଇ ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନ। ତାପରେ ଲୁହାରେ କଳଙ୍କି ଲାଗିବା। ଏଇଟା ପୁରା ଭଲ ଲୁହା ଥିଲା, ଚକଚକ କରୁଥିଲା, କିଛି ଦିନ ବାହାରେ ପଡ଼ିଲା ପରେ କ'ଣ ହେଲା? କଳଙ୍କି ଲାଗିଗଲା। ଏଇଟା ବି କ'ଣ ହେବ? ଗୋଟେ ରାସାୟନିକ ପରିବର୍ତ୍ତନ। ତାପରେ ଆଉ ଗୋଟେ କ'ଣ ହେଲା? ଖାଦ୍ୟ ଖରାପ ହେବା। ଖାଦ୍ୟଟା ଯେତେବେଳେ ଆମେ ବାହାରେ ରଖିଦେବା, ସେ କ'ଣ ହେଉଛି? ପଚି ଯାଉଛି ବା ଖଟା ହେଇଯାଉଛି, ଆମ୍ବିଳା ହେଇଯାଉଛି। ସେଇଟା ବି ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ, ଠିକ ଅଛି? ତାପରେ ଶ୍ୱାସକ୍ରିୟା ଆମେ ଯେଉଁ କରୁଛେ, ସିଏ ବି ଗୋଟେ କ'ଣ? ରାସାୟନିକ ପରିବର୍ତ୍ତନ, ଠିକ ଅଛି? ତାପରେ ଦେଖିବା, ହଁ, ତାପରେ ତମେ କହିବ ଏଇଟା ତ ଆମ ବହିରେ ନାହିଁ ବିଷୟରେ, କିନ୍ତୁ ନବମ ବହିର ପାଠ ଏଇଟା। ଏଇଟା ତମେ ଜାଣିଲେ ଯେଉଁ ରାସାୟନିକ ପ୍ରତିକ୍ରିୟା ବିଷୟଟା ପଢ଼ିବାକୁ ତମକୁ ସହଜ ହେବ। ରାସାୟନିକ ପ୍ରତିକ୍ରିୟା ହଉ କି ଅମ୍ଳ କ୍ଷାରକ ହଉ କି ଧାତୁ ଅଧାତୁ ହଉ, ସବୁ ବିଷୟରେ ଜାଣିବାକୁ ସହଜ ହେବ। କାରଣ ଆମେ ଗୋଟେ ଯୌଗିକର ସଂକେତଟା ନିରୂପଣ କରିପାରିବା। ଗୋଟେ ଯୌଗିକ ବା ଗୋଟେ ପଦାର୍ଥର ବା ରାସାୟନିକ ପଦାର୍ଥର ସଂକେତଟା ଆମେ ନିଜେ ନିଜେ ନିରୂପଣ ଯେତେବେଳେ କରିଦେବା, କୋଶ୍ଚିନ୍ ଆମକୁ କରିବାକୁ ସହଜ ହେବ। ତା ପାଇଁ ଆମକୁ କ'ଣ ଦରକାର? ତମେ ନବମ ନିଜେ ପଢ଼ିଛ। ପ୍ରଥମେ ଦରକାର କ'ଣ? କେତେଟା ମୌଳିକର ଯୋଜ୍ୟତା ଆମକୁ ମନେ ରଖିବାକୁ ପଡ଼ିବ, ଠିକ ଅଛି? ଯୋଜ୍ୟତା ହେଉଛି କ'ଣ? ସଂଯୋଜନ କ୍ଷମତା। ଯୋଜ୍ୟତା ହେଉଛି କ'ଣ? ସଂଯୋଜନ କ୍ଷମତା। ସଂଯୋଜନ କ୍ଷମତା କ'ଣ ନା ଗୋଟେ ମୌଳିକ ସବୁବେଳେ ଚାହିଁବ ତାର କକ୍ଷପଥରେ ବା ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହୁ, ସେ ନିଷ୍କ୍ରିୟ ହେଇକି ରହୁ। ସେଥିପାଇଁ ସବୁବେଳେ ଚେଷ୍ଟା କରିବ ମୋ ନିକଟବର୍ତ୍ତୀ ମୌଳିକଟା ଯେମିତି ନିଷ୍କ୍ରିୟ ଅଛି ମୁଁ ସେମିତି ହେବାକୁ ଚେଷ୍ଟା କରିବି। ସେଥିପାଇଁ ସେ କିଛିଟା ଇଲେକ୍ଟ୍ରନ୍ ଗ୍ରହଣ କରିବ କିମ୍ବା କିଛିଟା ଇଲେକ୍ଟ୍ରନ୍ ଦାନ ବି କରିପାରିବ। ଠିକ୍ ଅଛି। ସେଇଥିରୁ ଯଦି ଗୋଟେ ପରମାଣୁ ବା ଗୋଟେ ମୌଳିକ ଯେତିକିଟା ଇଲେକ୍ଟ୍ରନ୍ ଗ୍ରହଣ କଲା ବା ଦାନ କଲା, ସେଇଟା ହେଉଛି ତାର କ'ଣ? ଯୋଜ୍ୟତା। ଫର୍ ଏକ୍ଜାମ୍ପଲ୍ ଗୋଟେ ନେବି, ଏଠି ଯେଉଁ ଦେଇଛି ଆଲୁମିନିୟମର ଯୋଜ୍ୟତା ହେଉଛି 3। ଠିକ୍ ଅଛି। ଆଲୁମିନିୟମର ଯୋଜ୍ୟତା 3 ଦେଇଛି। ଆଲୁମିନିୟମର ପରମାଣୁ ସଂଖ୍ୟା କେତେ? 13 ପରମାଣୁ କ୍ରମାଙ୍କ। ତାହେଲେ ଆମର ଯେଉଁ ଅଛି ଅଷ୍ଟକ ନିୟମ ପାଇଁକା ପ୍ରଥମେ ଆମର ଯେଉଁ ଅଛି ସେଲ୍ କେ ଏଲ୍ ଏମ୍ରେ କେତେଟା କେତେଟା ରହିବ ନା ପ୍ରଥମ କକ୍ଷରେ ରହିବ 2ଟା, ତାପରେ ରହିବ କେତେଟା? 8ଟା, 2 8 10 ହେଇଗଲା, ଆଉ କେତେଟା ବଳିଲା? ତୃତୀୟ କକ୍ଷରେ ରହିବ 3ଟା। ତାହେଲେ ପରମାଣୁ ଚାହିଁବ ବା ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହୁ, କିନ୍ତୁ ଆର କେତେଟା ଅଛି ନା 3ଟା ଅଛି। ତାହେଲେ ତାକୁ କ'ଣ ସହଜ ହେବ? 3ଟା ଦାନ କରିଦେବା ସହଜ ହେବ ନା 5ଟା ଗ୍ରହଣ କରିବା ସହଜ ହେବ? 3ଟା ଦାନ କରିଦେବା ସହଜ ହେବ। ସେଥିପାଇଁ ସେ 3ଟାକୁ କ'ଣ କରିବ? ଦାନ କରିଦେବ। ତା ମାନେ ତା ଯୋଜ୍ୟତା ହେଇଯିବ କେତେ? 3 ବା +3। ଯୋଜ୍ୟତାଟା ଆମେ ଏମିତି ନିରୂପଣ କରୁ। କେବଳ ହାଇଡ୍ରୋଜେନ୍ ପାଇଁ କ'ଣ ନା ହାଇଡ୍ରୋଜେନ୍ଟା ସବୁବେଳେ ତା କକ୍ଷରେ ଆଉ 8ଟା ରହିପାରିବନି। ସିଏ ଚାହିଁବ କେତେଟା ହେବାକୁ? 2ଟା ରହୁ ମୋ ବାହ୍ୟତମ କକ୍ଷରେ। ଅଲରେଡ଼ି ଅଛି ଗୋଟେ, ସିଏ ଚାହିଁବ ଆଉ ଗୋଟେ କ'ଣ? ଆଉ ଗୋଟିଏ ମୁଁ ଗ୍ରହଣ କରିଦିଏ। ସେଥିପାଇଁ ତା ଯୋଜ୍ୟତା କେତେ ହେବ? 1। ଠିକ୍ ଅଛି। ତାପରେ କ'ଣ ହେବ? ବୋରୋନ୍। ବୋରୋନ୍ ସେମିତି ପରମାଣୁ କ୍ରମାଙ୍କ କେତେ ନା 5। 5 ହେଲେ କ'ଣ ହେବ? 2, ତାପରେ ରହିବ କେତେ? 3। ଠିକ୍ ଅଛି। ତାହେଲେ ବାହ୍ୟତମ କକ୍ଷରୁ ସେ ଚାହିଁବ 3ଟା ମୁଁ ଦାନ କରିଦିଏ, ତାହେଲେ ତା ଯୋଜ୍ୟତା ହେଇଗଲା କେତେ? 3। ତମେ ଏମିତି ବି ଚାହିଁଲେ ପରମାଣୁ କ୍ରମାଙ୍କ ବି ତମେ ଯଦି ମନେ ରଖିଦେବ 20 ପର୍ଯ୍ୟନ୍ତ ବା 30 ପର୍ଯ୍ୟନ୍ତ, ତମେ ସେ ମୌଳିକ ଗୁଡ଼ିକର ଯୋଜ୍ୟତା ନିରୂପଣ କରିପାରିବ। କେବଳ ଗୋଟେ ଗୋଟି ମନେ ରଖିବାକୁ ପଡ଼ିବ, ଗୋଟେ ଗୋଟେ ଚଳ ଯୋଜ୍ୟତା ଅଛି, ମାନେ ଗୋଟେ ଗୋଟେ ମୌଳିକର 2 1ରୁ ଅଧିକ ଯୋଜ୍ୟତା ଅଛି, ସେଇଟା ଟିକେ ଟିକେ ମନେ ରଖିପାରିବ। ଠିକ୍ ଅଛି। ଯେମିତି ସଲଫର, ସଲଫରର ଆମର ପ୍ରକୃତିରେ ହେବା କଥା କେତେ? ସଲଫର ପରମାଣୁ କ୍ରମାଙ୍କ କେତେ? 16। ତାହେଲେ ହେବା କଥା କେତେ? 2 8 10 6 16। ତାହେଲେ ଆଉ ଦରକାର କରୁଛି କେତେଟା? 2ଟା। ଦରକାର କରୁଛି କେତେଟା? 2ଟା। ତାହେଲେ ତା ଯୋଜ୍ୟତା କେତେ ହେବା କଥା? 2। କିନ୍ତୁ ଏଠି ଦେଇଛି 2 4 ଆଉ କ'ଣ 6। ଏଇଟା ଟିକେ ତମକୁ ମନେ ରଖିବାକୁ ପଡ଼ିବ ଚଳ ଯୋଜ୍ୟତା। କାର୍ବନ ନିଜେ କରିପାରିବ, କାରଣ କାର୍ବନର ବାହାରେ ଅଛନ୍ତି 6ଟା, ତାହେଲେ 2 4, ତା ଯୋଜ୍ୟତା ହେଉଛି କେତେ? 4। ତାପରେ ଆଉ କିଛିଟା ଦେଇଛି ମ୍ୟାଗ୍ନେସିୟମ୍, ଲିଥିୟମ୍, ଏଗୁଡ଼ାକ ଦେଇଛି। କେବଳ ମନେ ରଖିବାର ଅଛି କେଉଁଠି? ନାଇଟ୍ରୋଜେନ୍। ଏଗୁଡ଼ାକ ତମେ ନିଜେ ବାହାର କରିପାରିବ। ବ୍ରୋମିନ୍, ଜିଙ୍କ, ଏଗୁଡ଼ାକ ମନେ ରଖିବ ଟିକେ ଟିକେ। ନାଇଟ୍ରୋଜେନ୍ର କେତେ? 3 5 2ଟା ଯାକ କ'ଣ କ'ଣ କହୁଛି କେତେ? 7। ତାମାନେ ତାର ଯଦି ସଂରଚନା ଦେଖିବି 2 ଆଉ 5, ତାମାନେ ସେ 2ଟା ଗ୍ରହଣ କରିକି ସରି 3ଟା ଗ୍ରହଣ କଲେ ଅଷ୍ଟକ ସୂତ୍ର ହେଇପାରିବ। ତା ଯୋଜ୍ୟତା 3 ହେବା କଥା। ଏପଟେ ବି 5ଟା ବି ସେ ଚାହିଁଲେ ଦାନ କରିପାରିବ। ଇଏ ସବୁ ହେଉଛି ଏକ୍ସେପସନ୍ କେସ୍, ତୁମେ ଆକୁ ଟିକେ ଟିକେ ମନେ ରଖୁଥିବ। ତାହେଲେ ନାଇଟ୍ରୋଜେନ୍ର 3 ହେଇପାରିବ, 5 ବି ହେଇପାରିବ। ଠିକ୍ ଅଛି। ସେମିତି ଫସ୍ଫରସର 3 ହେଇପାରିବ, 5 ବି ହେଇପାରିବ। ଟିନ୍ର 2 ହେଇପାରିବ, 4 ବି ହେଇପାରିବ। ତାପରେ ଆଉ ଗୋଟେ କଥା ମନେ ରଖ କହିଦେଉଛି, ଯେତେକ ଅଛନ୍ତି ଆମ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍, ଇଏ 4ଟା ଯାକର ଯୋଜ୍ୟତା କେତେ? 1। ତମକୁ ପଢ଼ା ହେବ ପିରିୟଡ଼ିକ୍ ଟେବୁଲରେ ଯୋଜ୍ୟତାଟା କେମିତି ଗୋଟେ ଗ୍ରୁପରେ ଏକା ରୁହେ, ତଥାପି ଏଠୁ ମନେ ରଖିଥାଅ। କ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ର 1, ହାଇଡ୍ରୋଜେନ୍ର 1, ଅକ୍ସିଜେନ୍ର 2। ଠିକ୍ ଅଛି। ଅକ୍ସିଜେନ୍ ନିଜେ ବି ବାହାର କରିପାରିବ। ତାପରେ ଦେଖିବା ଇଏ ଗଲା, କିଛି ଦରକାର ନାହିଁ। ଇଏ କେବଳ ପ୍ଲସ୍ ମାଇନସ୍ ଆକାରରେ ଦେଇଛି। କାଟାୟନ ମାନେ କ'ଣ? କ୍ୟାଥୋଡ୍ ସାଙ୍ଗରେ ଯିଏ ଲାଗିବ ବା କାଟାୟନଟା ହେଉଛି ସବୁବେଳେ plus, H plus, N A plus, ଏଗୁଡ଼ାକ ଦେଇଛି। ଆକୁ କିଛି ମନେ ରଖିବା ଦରକାର ନାହିଁ, କାରଣ ତମେ ଜାଣିଛ ପୋଟାସିୟମର 1 ମାନେ ସେ କେ ପ୍ଲସ୍ ହଉ କି ମାଇନସ୍, ସେତେ ଆବଶ୍ୟକ ଆମକୁ ନାହିଁ। କେବଳ କେଉଁଟା ମନେ ରଖିବ ନା ଆମୋନିୟମ। ଆମୋନିୟମ ହେଉଛି NH4 plus, ବା ତାର ଯୋଜ୍ୟତା ହେଇଯିବ କେତେ? 1, ଚାର୍ଜଟା 1। ତାପରେ କେଉଁଟା ମନେ ରଖିବ? ତା ଭିତରେ କିଛି ମନେ ରଖିବା ଦରକାର ନାହିଁ, କେବଳ ଆମୋନିୟମର ମନେ ରଖିଲା। ଆମୋନିୟମ ହେଉଛି କାଟାୟନ, ତାର ଚାର୍ଜ ହେଉଛି +1। ଠିକ୍ ଅଛି। ଆଗକୁ ଦେଖିବା କେମିତି ଆମେ ତିଆରି କରିବା। ତାପରେ ଆନାୟନ ଦେଇଛି, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, କିଛି ମନେ ରଖିବା ଦରକାର ନାହିଁ। କିନ୍ତୁ ଏଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ହାଇଡ୍ରୋକ୍ସାଇଡ୍ର କେତେ? -1। ନାଇଟ୍ରେଟ୍ର କେତେ? -3। ସଂକେତ ତୁମକୁ ଦରକାର ହେଲେ ତୁମେ ଲେଖିପାରିବ। କାର୍ବୋନେଟ୍ର ସେମିତି କେତେ? -2। ଠିକ୍ ଅଛି। CO3 2-। Phosphate କ'ଣ ନା PO4 3-। ଏ ସଂକେତ ସହିତ ଚାର୍ଜଟା ମନେ ରଖିବାକୁ ପଡ଼ିବ। ସଲଫେଟ୍ କ'ଣ ନା SO4 2-। ଆଉ ଗୋଟେ ଅଛି ସଲଫାଇଟ୍, SO4 3-। ତୁମକୁ ପଚାରିଥିବ, ଏକ୍ଜାମ୍ପଲ୍ ପରେ କହୁଛି। ସଲଫାଇଡ୍ ହେଲା କେତେ? ଏସ୍ 2-। ତାପରେ ହାଇଡ୍ରୋକାର୍ବନ, ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବାଇକାର୍ବୋନେଟ୍ କେତେ ନା HCO3-। ଯୌଗିକର ନାମଟା ଆମେ କେମିତି ଲେଖିବା? ତୁମକୁ ଦେଇଥିବ ଜିଙ୍କ ସଲଫେଟ୍, ଆଲୁମିନିୟମ ସଲଫେଟ୍ ବା ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା କି କ'ଣ। ତୁମେ ଜିଙ୍କ ସଲଫେଟ୍ର ତ ସଂକେତ ଜାଣିନଥିବ, କେମିତି ଲେଖିବ? ସେଥିପାଇଁ ମନେ ରଖିଥିବ ଯଦି ମୁଁ କହିଛି କ'ଣ, ଜିଙ୍କର ଯୋଜ୍ୟତା 2, ତାମାନେ Zn 2+। Plus minus କିଛି ମନେ ରଖ, ମନେ ରଖ, ପ୍ଲସ୍ ମାଇନସ୍ ମନେକର କିଛି ମନେ ନାହିଁ। ଆମର ମନେ ଅଛି ଜିଙ୍କ, ଆଉ ଗୋଟେ କ'ଣ ଦେଇଛି? ସଲଫେଟ୍। ଜିଙ୍କ ଆଉ ଜିଙ୍କର ହେଉଛି ଜେଡ୍ ଏନ୍, ସଲଫେଟ୍ ହେଉଛି କ'ଣ? SO4। ଏତିକି ମନେ ଥିବ ନା ନାହିଁ? ଜିଙ୍କର ଯୋଜ୍ୟତା ଆମେ ଜାଣିଛେ 2, ସଲଫରର ଯୋଜ୍ୟତା ବି ଆମେ ଜାଣିଛେ କେତେ? ସେଇ 2। ତାମାନେ କ'ଣ ହବ? ପଢ଼ିଛେ ନବମରେ, ଆ ଯୋଜ୍ୟତା ତା ତଳକୁ ଯିବ, ତା ଯୋଜ୍ୟତା ଆ ତଳକୁ ଯିବ। ତାମାନେ ଜେଡ୍ ଏନ୍ କ'ଣ ହବା କଥା? Zn 2 SO4 whole 2। କିନ୍ତୁ ଦୁଇଟା ଆଗ ତଳେ ସମାନ ଜିନିଷ ଥାଏ, 2 ଥାଉ କି 3 ଥାଉ, ସେ ଲେଖା ହବ ନାହିଁ, ସେ 1 ହିଁ ହେଇଯିବ। ତାମାନେ କ'ଣ ହବ? ZnSO4। ଠିକ୍ ଅଛି। ତାପରେ କ'ଣ ହେଲା? ଆଲୁମିନିୟମ ସଲଫେଟ୍। ଆମେ ଜାଣିଛେ କ'ଣ? ଆଲୁମିନିୟମର ହେଉଛି 3। ସେଥିପାଇଁ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ଆଲୁମିନିୟମ ଚାହିଁଲେ ନିଜେ ବାହାର କରିପାରିବ, କିନ୍ତୁ ସଲଫେଟ୍ଟା ତୁମକୁ ମନେ ରଖିବାକୁ ପଡ଼ିବ ନା। ସେଥିପାଇଁ କ'ଣ, ଆଲୁମିନିୟମର ହେଲା ଏଲ୍, ସଲଫେଟ୍ ହେଲା SO4। ଆଲୁମିନିୟମର 3, ସଲଫେଟ୍ର କ'ଣ? 2। ଠିକ୍ ଅଛି। ସଲଫେଟ୍ର ହେଲା 2। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆ ଯୋଜ୍ୟତା ତା ତଳକୁ ଯିବ, ତା ଯୋଜ୍ୟତା ଆ ତଳକୁ ଯିବ। ମାନେ Al 2 SO4 3। ଠିକ୍ ଅଛି। ସେଇ କଥା ସିଏ ଦେଇଛି, Al 2 SO4 3। ତାପରେ ହାଇଡ୍ରୋଜେନ୍ ସଲଫାଇଡ୍, ହାଇଡ୍ରୋଜେନର 1, ସଲଫାଇଡ୍ର 2, H2S। Ammonium carbonate ସେମିତି, ଏମୋନିୟମର କ'ଣ କହିଥିଲି? ପ୍ଲସ୍ ମାନେ 1, କାର୍ବୋନେଟ୍ CO3 2-। ତାହେଲେ NH4ର ହୋଲ୍ 2 CO3। କେବଳ ଯୋଜ୍ୟତା ଚେଞ୍ଜ ହେବ କ୍ରସ୍ ହେଇକି। ଠିକ୍ ଅଛି। ଏଗୁଡ଼ାକ ତମେ ନିଜେ ଘରେ ପ୍ରାକ୍ଟିସ୍ କରିବ, ସ୍କ୍ରିନସଟ୍ ମାରିଦିଅ। ଠିକ୍ ଅଛି, ନିଜେ ପ୍ରାକ୍ଟିସ୍ କରିପାରିବ। ଆଉ ଗୋଟେ କହିଦେଉଛି, ମନେକର ମ୍ୟାଗ୍ନେସିୟମ୍ ଫସ୍ଫେଟ୍। ମ୍ୟାଗ୍ନେସିୟମର ଯୋଜ୍ୟତା ତୁମେ କେବଳ ଫସ୍ଫେଟ୍, ନାଇଟ୍ରେଟ୍, କାର୍ବୋନେଟ୍ ଏଗୁଡ଼ା ମନେ ରଖିଦିଅ। ତାପରେ ଯଦି 20 ଭିତରେ ପ୍ରାୟ ଆସୁଛି, ସେଗୁଡ଼ାକ ଆମେ କରିପାରିବା। ମ୍ୟାଗ୍ନେସିୟମ୍ ମନେକର, ମ୍ୟାଗ୍ନେସିୟମ୍ ପରମାଣୁ କ୍ରମାଙ୍କ କେତେ? 12। ତାହେଲେ ତାର କ'ଣ ପରମାଣୁ ସଂଯୋଜନ କେମିତି ହେବ? 2, 8, 10, ବଳିଲା 2। ତାହେଲେ ଯୋଜ୍ୟତା ହେଉଛି କେତେ? 2। ତାହେଲେ ମ୍ୟାଗ୍ନେସିୟମ୍। ତାପରେ ଦେଇଛି କ'ଣ? ଫସ୍ଫେଟ୍ ହେଲା PO4। Magnesium ଯୋଜ୍ୟତା 2, ଫସ୍ଫେଟ୍ ଯୋଜ୍ୟତା ତମେ ମନେ ରଖିଥିବ କ'ଣ? 3। ତାପରେ କ'ଣ ହେବ? ଆ ଯୋଜ୍ୟତା ତା ତଳକୁ, ତା ଯୋଜ୍ୟତା ଆ ତଳକୁ। ତାହେଲେ କ'ଣ ହେଇଯିବ? Mg 3 PO4 2। ଠିକ୍ ଅଛି। ଦେଖିବା, ସେୟା ଦେଇଛି, Mg 3 PO4 whole 2। ଠିକ୍ ଅଛି। ଏମିତି ତମେ ସଂକେତ ବାହାର କରିପାରିବ। ଇଏ ତ ଥିଲା ନବମ ପାଠ, କିନ୍ତୁ ତମକୁ କୁହାହେଲା ଆବଶ୍ୟକ ଅଛି ବୋଲି। ତାପରେ ଆସିଲା ପ୍ରକୃତ ଟପିକ୍ କ'ଣ? ରାସାୟନିକ ପ୍ରତିକ୍ରିୟା। ବୋଇଲେ ରାସାୟନିକ ପରିବର୍ତ୍ତନ ଘଟୁଥିବାର ବିଭିନ୍ନ ସଂକେତ। ତା ମାନେ କ'ଣ? ଗୋଟେଠି ରାସାୟନିକ ପରିବର୍ତ୍ତନ ହେଇଛି, ଆମେ କେମିତି ଜାଣିବା? ଠିକ୍ ଅଛି। ରାସାୟନିକ ପରିବର୍ତ୍ତନ ହେଲା ବୋଲି ଆମେ କେମିତି ଜାଣିବା? ଆମେ ତ ଆଉ ଚେକ୍ କରିପାରିବାନି ଯେ ଏଇଟା ପୁରା ମୂଳ ଅବସ୍ଥାକୁ ଫେରି ଯାଉଛି କି ନାହିଁ। ଆମେ କେମିତି ଜାଣିବା? ରାସାୟନିକ ପ୍ରତିକ୍ରିୟାରେ ତ ଗୋଟେ ଅବସ୍ଥା, ମାନେ ଗୋଟେ ପଦାର୍ଥ ପୁରା ଚେଞ୍ଜ ହେଇଯିବ ଯେ ଆଉ ମୂଳ ଅବସ୍ଥାକୁ ଫେରି ଆସିବନି। କିନ୍ତୁ ତା ଦେହରେ ସେ ପ୍ରତିକ୍ରିୟା ହେବା ସହିତ ଆଉ କିଛିଟା ଲକ୍ଷଣ ମଧ୍ୟ ଦେଖାଯିବ। ଯେମିତିକି ଗୋଟେ ଦେଲା କ'ଣ? ଅବସ୍ଥାରେ ପରିବର୍ତ୍ତନ। ଠିକ୍ ଅଛି। ଅବସ୍ଥାରେ ପରିବର୍ତ୍ତନ କ'ଣ? ତୁମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, ମ୍ୟାଗ୍ନେସିୟମ୍ ଫିତା। ସବୁ ତ ଏବେ ଆମର 5ଟି ସ୍କୁଲ ହେଇଗଲାଣି, ତୁମେମାନେ ପଢ଼ୁଥିବ, ସେଥିରେ ଲାବୋରେଟୋରୀ ଥିବ, ଏ ଏକ୍ସପେରିମେଣ୍ଟଟା କରିଥିବେ ସାର୍ ମାନେ। ଠିକ୍ ଅଛି। ଯଦି ବି ନ ଦେଖିଛ, ଆମ ଚ୍ୟାନେଲରେ ବି ଅଛି ପ୍ରାକ୍ଟିକାଲ ଭିଡ଼ିଓ, ତୁମେ ଚାହିଁଲେ ଦେଖିପାରିବ ସ୍କୁଲରୁ। କ'ଣ ନା ମ୍ୟାଗ୍ନେସିୟମ୍ ଫିତାର ବାୟୁମଣ୍ଡଳୀୟ ଅକ୍ସିଜେନ୍ ସହ ଦହନରୁ କ'ଣ ସୃଷ୍ଟି ହୁଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ଧଳା ଚୂର୍ଣ୍ଣ ସୃଷ୍ଟି ହୁଏ। ଏଇଟା ଗୋଟେ ତାହେଲେ କ'ଣ? ଗୋଟେ ରାସାୟନିକ ପରିବର୍ତ୍ତନ। ମ୍ୟାଗ୍ନେସିୟମ୍ ଫିତା ଥିଲା, ଆମେ ତାକୁ ଆଣିଲେ, ବାଲି କାଗଜରେ ଘଷିଲେ, ବର୍ଣ୍ଣରରେ କ'ଣ କଲେ? ଏଠି ଜଳେଇଲେ। ତାପରେ ଦେଖିବ ସେ ଫିତାଟା ଆସ୍ତେ ଆସ୍ତେ କ'ଣ ହେଇଯିବ, ଚୂର୍ଣ୍ଣ ସୃଷ୍ଟି ହେବ, ଗୋଟେ ଧଳା ଶିଖା କରିକି ଜଳିବ ଜୋରରେ, ତାପରେ ଗୋଟେ ଚୂର୍ଣ୍ଣରେ ପରିବର୍ତ୍ତନ ହେଇଯିବ। ସେ ଚୂର୍ଣ୍ଣଟାକୁ ଆମେ କ'ଣ କହୁ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଠିକ୍ ଅଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଏଠି ଅବସ୍ଥାରେ ପରିବର୍ତ୍ତନ ହେଲା, ସେ ଫିତାଟା ଚୂର୍ଣ୍ଣରେ ପରିବର୍ତ୍ତନ ହେଲା, କିନ୍ତୁ ତାର ଅବସ୍ଥାରେ କ'ଣ ହେଲା? ପରିବର୍ତ୍ତନ ହେଲା। ସେଥିପାଇଁ ଆମେ କହିବା ଯେ ଏଠି ରାସାୟନିକ ପ୍ରତିକ୍ରିୟା ଘଟୁଛି। ତାପରେ ଯେଉଁ ଇକ୍ୱେସନଟା ଅଛି ଏଠି 2 Mg 2 Mg ହେବ, ତମେ ଆଗକୁ ଜାଣିଲେ ପଢ଼ିବ। ଏଟା କେବଳ ସଂକେତରେ ଲେଖା ହେଇଛି, ଅସମତୁଲ ଅଛି। ଆଗକୁ ତମେ ଆମେ ଦେଖିବା କେମିତି ସମତୁଲ କରିବା। ଗୋଟେ ଗଲା କ'ଣ? ଅବସ୍ଥାରେ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ପରିବର୍ତ୍ତନ ସବୁ ହୁଏ। ଆଉ ଗୋଟେ ହେଲା କ'ଣ? ରଙ୍ଗରେ ପରିବର୍ତ୍ତନ। ପୁଣି ଗୋଟେ ଏକ୍ସପେରିମେଣ୍ଟ। ଠିକ୍ ଅଛି, ଆଉ ଗୋଟେ ଏକ୍ସପେରିମେଣ୍ଟ କ'ଣ ଅଛି? ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ, ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3ର ହୋଲ୍ ଟୁ ଜଳୀୟ ଦ୍ରବଣ, ଏ କ୍ୟୁ ମାନେ ଜଳୀୟ ଦ୍ରବଣ, କେ I ମାନେ ପୋଟାସିୟମ୍ ଆୟୋଡାଇଡ୍, ସେ ଦୁଇଟାକୁ ମିଶେଇବା, ଦୁଇଟାକ ତରଳ ଥିବ, ଦୁଇଟାକ ବର୍ଣ୍ଣହୀନ ଥିବ। ଯେତେବେଳେ ମିଶିଯିବ କ'ଣ ହେବ ନା ଗୋଟେ ହଳଦିଆ ରଙ୍ଗର ଅବକ୍ଷେପଟେ ସୃଷ୍ଟି ହେବ ବା ଗୋଟେ କଠିନ ଗୋଟେ ସୃଷ୍ଟି ହେବ। ସେଇଟା ହେଉଛି କ'ଣ ନା ଲେଡ୍ ଆୟୋଡାଇଡ୍, PbI2। ଏ ଯେଉଁଟା ଦେଖୁଛ ଆସ୍ତେ ଆସ୍ତେ ପକିଆ ହେଲା, କ'ଣ ଗୋଟେ ହଳଦିଆ ସୃଷ୍ଟି ହେଉଛି, ସେଇଟା ହେଉଛି କ'ଣ? ଲେଡ୍ ଆୟୋଡାଇଡ୍। ଏ ଯେଉଁ ହଳଦିଆଟା ସୃଷ୍ଟି ହେଉଛି ସେଇଟା ହେଉଛି କ'ଣ? ଲେଡ୍ ଆୟୋଡାଇଡ୍। ଠିକ୍ ଅଛି, ତାହେଲେ ଏଥିରେ କ'ଣ ରଙ୍ଗରେ ପରିବର୍ତ୍ତନ ହେଲା। ତାପରେ ଏଠି ଅବସ୍ଥାରେ ବି ପରିବର୍ତ୍ତନ ହେଉଛି। ଦୁଇଟା ତରଳରୁ ଆମେ ଗୋଟେ କଠିନ ବି ପାଉଛେ, ତା ଭିତରେ ଯେଉଁ ଅବକ୍ଷେପଟା ସେଇଟା ଗୋଟେ କଠିନ, ତାମାନେ ଏଠି ରାସାୟନିକ ପ୍ରତିକ୍ରିୟା ହେଉଛି। ଠିକ୍ ଅଛି, ତାପରେ ଆଉ ଗୋଟେ ଦେଖିବା। ଆଉ ଗୋଟେ କ'ଣ? ସେଇ ରାସାୟନିକ ପ୍ରତିକ୍ରିୟାରେ ଆମର କ'ଣ ହେବ ନା ଗ୍ୟାସ୍ ବି ନିର୍ଗମନ ହେବ, ତାପମାତ୍ରାରେ ବି ପରିବର୍ତ୍ତନ ହେବ। ସିଏ ବି ରାସାୟନିକ ପ୍ରତିକ୍ରିୟା ଆଉ ଗୋଟେ ଲକ୍ଷଣ। ରାସାୟନିକ ପ୍ରତିକ୍ରିୟା ବେଳେ ଏମିତି ବି ହେଇପାରିବ, ମାନେ ନାହିଁ ଯେ ସବୁ ଗୋଟେଠି ହେବ କି ଗୋଟିଏ କେବଳ ଗୋଟେଠି ହେବ, ଦୁଇଟା ଜିନିଷ ଗୋଟେଠି ହେଇପାରେ। ଗୋଟେଠି କେଉଁଠି ରଙ୍ଗର ପରିବର୍ତ୍ତନ ହେଉଥିବ, ଅବସ୍ଥାରେ ବି ପରିବର୍ତ୍ତନ ହେଉଥିବ, କେଉଁଠି ଖାଲି ଅବସ୍ଥାରେ ପରିବର୍ତ୍ତନ ହେଉଥିବ, କେଉଁଠି ଗ୍ୟାସ୍ ନିର୍ଗମନ ହେଉଥିବ, କେଉଁଠି ଗ୍ୟାସ୍ ନିର୍ଗମନ ହେଇକି ତାପମାତ୍ରା ବି ପରିବର୍ତ୍ତନ ହେଉଥିବ। ଏଇଟା ଗୋଟେ ଇକ୍ୱେସନ୍ ଦେଲା କ'ଣ ନା ଗୋଟେ ଯେତେବେଳେ ଜିଙ୍କ ଦାନା ସହିତ ଆମେ କ'ଣ ମିଶେଇବା, ଲଘୁ HCl ବା H2SO4, ଗୋଟିଏ ଆମ ଇକ୍ୱେସନ୍ ଦେଇଛି କ'ଣ? ସଲଫ୍ୟୁରିକ୍ ଏସିଡ୍। H2SO4 ନାଁଟା କ'ଣ? ସଲଫ୍ୟୁରିକ୍ ଏସିଡ୍। ଏଇଟା ବି ଲାବରେ ତମ ସାର୍ଙ୍କୁ କହିକି ଦେଖିପାରିବ। ଠିକ୍ ଅଛି, କ'ଣ ନା ଯେତେବେଳେ ଲଘୁ ସଲଫ୍ୟୁରିକ୍ ଏସିଡ୍ରେ, ଲଘୁ ମାନେ ତା ଦେହରେ ପାଣି ମିଶିଥିବ, ଠିକ୍ ଅଛି, ପୁରା କନସେନ୍ଟ୍ରେଟେଡ୍ ନୁହଁ, ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ଆମେ କ'ଣ କରିବା? ଜିଙ୍କ ଯେତେବେଳେ ପକେଇବା ବା ଜିଙ୍କ ଦାନା ପକେଇବା, ସେଥିରେ କ'ଣ ହେବ ନା ଗୋଟେ ଗ୍ୟାସ୍ ନିର୍ଗମନ ହେବ। ତାପରେ ସେ ଯଦି ସେ ଛୁଇଁଲେ, ଯେଉଁ ଟେଷ୍ଟ ଟ୍ୟୁବ୍ରେ ଆମେ କରିଥିବା, ସେ ହାତକୁ କ'ଣ ଲାଗିବ? ଗରମ ଲାଗିବ। ଠିକ୍ ଅଛି, ତାହେଲେ ସେଥିରୁ କ'ଣ ଦେଉଛି? ଜିଙ୍କ ସହିତ କ'ଣ ଦେଉଛି? ZnSO4 plus H2 plus ତାପ। ଠିକ୍ ଅଛି, ଏଠି ତାପ ବାହାରୁଛି, H2 ବା ଗୋଟେ ଗ୍ୟାସ୍ଟେ ବାହାରୁଛି। ତମେ ଯେତେବେଳେ ନଳୀଟେ ଲଗେଇବ ଉପରେ, ଦେଖିବ ସେଠି ଗୋଟେ ଗ୍ୟାସ୍ରେ ନିର୍ଗମନ ହେଉଛି। ଆଉ ସେଇ ନଳୀଟାକୁ ଆଣିକି ଯଦି ଆମେ ସାମ୍ପୋ ପାଣିରେ ବୁଡ଼େଇକି ରଖିବା, ସେ ଯେଉଁ ଫୁଟକା ଗୁଡ଼ାକ ହେବ, ଫୁଟକା ଗୁଡ଼ାକ ଉପରକୁ ଉଡ଼ିବ, ଫୁଟକା ଗୁଡ଼ାକ, ତା ପାଖରେ ଆମେ ମହମବତୀ ରଖିଲେ ସେ ଜଳିବ ବା ପପ୍ ସାଉଣ୍ଡ ହେବ। ସେଠୁ ଆମେ ଜାଣିପାରିବା ଯେ ଏଇଟା ହେଉଛି ଗୋଟେ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ରାସାୟନିକ ପ୍ରତିକ୍ରିୟାର ଇଏ ବି ଗୋଟେ କ'ଣ ଧର୍ମ ବା ରାସାୟନିକ ପ୍ରତିକ୍ରିୟା ବେଳେ ଏ ଜିନିଷ ବି ଘଟେ। ଠିକ୍ ଅଛି, ଏ ତିନିଟା ପଏଣ୍ଟ ଅଛି ଆମ ବହିରେ। ଏତିକି ହେଲା ରାସାୟନିକ ପ୍ରତିକ୍ରିୟା। ତାପରେ ଆମେ ଯିବା ରାସାୟନିକ ସମୀକରଣ। ଆମ ବିଷୟ ନାଁ କ'ଣ ଥିଲା? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କ'ଣ ନା କୌଣସି ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ପ୍ରଦର୍ଶନ ବା ବର୍ଣ୍ଣନା କରିବା ଅତି ଲମ୍ବା ହେଇଥାଏ। ମନେକର ମୁଁ କହିଲି କ'ଣ, ମ୍ୟାଗ୍ନେସିୟମ ଫିତା ବାୟୁମଣ୍ଡଳୀୟ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରଦାନ କରିଥାଏ। ଗୋଟେ ବାକ୍ୟ ହେଇଗଲା, ଦୁଇ ଧାଡ଼ିର ବାକ୍ୟ। କିନ୍ତୁ ସବୁ କ୍ଷେତ୍ରରେ ଏହା ଲେଖିବା ସମ୍ଭବ ନୁହଁ। ଏହାକୁ ଆମେ କେଉଁଥିରେ ଲେଖିବା? ଶବ୍ଦ ରୂପରେ ବା ପ୍ରତୀକ ଆଉ ସଂକେତ ରୂପରେ ଲେଖିପାରିବା, ଉପସ୍ଥାପନ କରିକି ସଂକ୍ଷିପ୍ତ କରିପାରିବା ଓ ତଥ୍ୟପୂର୍ଣ୍ଣ ବ୍ୟବହାର ଉପଯୋଗୀ କରିପାରିବାକୁ ଆମେ କ'ଣ କହୁ? ରାସାୟନିକ ସମୀକରଣ ବା କେମିକାଲ କ'ଣ ଇକ୍ୱେସନ୍ କୁହନ୍ତୁ। ଦେଖିବା କ'ଣ ସେଇଟା, ସବୁ ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ଦେଖିବା। ଠିକ୍ ଅଛି, ପ୍ରଥମେ ଦେଖିବା ବାକ୍ୟ ରୂପରେ କ'ଣ। ବାକ୍ୟ ରୂପରେ କହିଲି, ଏକ ମ୍ୟାଗ୍ନେସିୟମ ପାତକୁ ବାୟୁମଣ୍ଡଳୀୟ ଅକ୍ସିଜେନ ଉପସ୍ଥିତିରେ ତାପ ଶକ୍ତିର ପ୍ରୟୋଗ ଦ୍ୱାରା କଲେ ବା ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳିଥାଏ। ତାକୁ କ'ଣ ଲେଖିବା? ଶବ୍ଦଟା ଲେଖିଲି ମ୍ୟାଗ୍ନେସିୟମ ଯୁକ୍ତକ ଅକ୍ସିଜେନ, ଗୋଟେ ତୀର ଚିହ୍ନ ରହିବ, ଇଲ୍ଡସ୍ ବା ପ୍ରଦାନ କଲା କ'ଣ? ଆଗ ତୁମେ କ'ଣ ପଢ଼ିପାରିବ? YEELDS, yields magnesium oxide. ଠିକ୍ ଅଛି, ଏଇଟା ହେଲା ଗୋଟେ ଶବ୍ଦ ସମୀକରଣ। ତାପରେ ସମୀକରଣ ଯେଉଁ ହେଲା, ବାମ ପଟେ ଯେଉଁଗୁଡ଼ାକ ରହିଲା ବା ଯେଉଁଗୁଡ଼ାକ ମିଶିକିରି ଗୋଟେ ନୂଆ ପଦାର୍ଥ ତିଆରି କରନ୍ତି, ଯେଉଁଗୁଡ଼ାକ ମିଶିଲେ ତାକୁ ଆମେ କ'ଣ କହିବା? ପ୍ରତିକାରକ। ଠିକ୍ ଅଛି, ତାପରେ ଯେଉଁଟା ତିଆରି ହେଲା ସେଇଟା ହେଉଛି କ'ଣ? ଉତ୍ପାଦ। ତାହେଲେ ଏଇଠି ପ୍ରତିକାରକ ହେଉଛି ମ୍ୟାଗ୍ନେସିୟମ ଗୋଟେ ପ୍ରତିକାରକ, ଅକ୍ସିଜେନ ଗୋଟେ ପ୍ରତିକାରକ, ଉତ୍ପାଦ କେବଳ ଗୋଟିଏ କିଏ ଅଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍। କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏଇଟା ହେଲା ଶବ୍ଦ ସମୀକରଣ। ତାପରେ ଆସିଲା ପ୍ରକୃତ କ'ଣ? ରାସାୟନିକ ସମୀକରଣ। ତାପରେ ରାସାୟନିକ ସମୀକରଣ କ'ଣ? ତାକୁ ଆମେ ପ୍ରତୀକ ଆଉ ସଂକେତ ଆକାରରେ ଲେଖିବା। ମ୍ୟାଗ୍ନେସିୟମର ଆମେ ଜାଣିଛେ ପ୍ରତୀକ କ'ଣ? Mg। ଠିକ୍ ଅଛି, ପ୍ଲସ୍ ଅକ୍ସିଜେନର ପ୍ରତୀକ କ'ଣ? O2। ତାପରେ ତାକୁ ମିଶିକିରି କ'ଣ ଦେଲେ? ତୀର ଚିହ୍ନ ଦିଆହେଲା ବା ଇଲ୍ଡସ୍ MgO। ଠିକ୍ ଅଛି, ତାପରେ ଯେଉଁ ଏସ୍ ଆଉ ଜି ଆଉ ଏସ୍ ବ୍ରାକେଟରେ ଲେଖା ହେଇଛି କ'ଣ? ଏସ୍ ମାନେ ସଲିଡ୍, ମାନେ କ'ଣ? କଠିନ, ମ୍ୟାଗ୍ନେସିୟମଟା କଠିନ। O2 ହେଲା ଜି ମାନେ ଗ୍ୟାସ୍, ଅକ୍ସିଜେନଟା ଗ୍ୟାସ୍, MgO S ମାନେ ଚୁନାଟା, ସେଇଟା ହେଲା କ'ଣ? କଠିନ, ସେଥିପାଇଁ ଲେଖା ହେଇଛି। ଠିକ୍ ଅଛି, ଏଇଟା ହେଇଗଲା କ'ଣ? ରାସାୟନିକ ସମୀକରଣ। ତାପରେ ୟାକୁ ବି ଦୁଇ ଭାଗରେ ଆମେ ବିଭକ୍ତ କରାହେଇଛି। ଏଇଟା ଯେଉଁ ଲେଖା ହେଇଛି ଏଇଟା ହେଉଛି ଗୋଟେ କ'ଣ? ସୂଚକୀୟ, ତାପରେ ଅଛି ସମତୁଲ, ପଢ଼ିବା ଆଗକୁ। ଠିକ୍ ଅଛି, ଆଗ ଜାଣିନିଅ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ବିଭିନ୍ନ ଚିହ୍ନ ବ୍ୟବହାର ହେଉଛି, ଏଗୁଡ଼ାକର ପ୍ରକୃତରେ କାହିଁକି ବ୍ୟବହାର ହେଉଛି ବା ଏଗୁଡ଼ାକର କାମ କ'ଣ, ଏଇଟା ବି ସର୍ଟ କୋଶ୍ଚିନ୍ ବେଳେବେଳେ ଆସୁଛି। ଦେଲା ତୀର ଚିହ୍ନଟା କ'ଣ? ପ୍ରତିକାରକ ଉତ୍ପାଦ ପାର୍ଶ୍ୱ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ମାନେ ପ୍ରତିକାରକ ଆଉ ଉତ୍ପାଦକୁ କ'ଣ ସେପାରେଟ୍ ବା ଅଲଗା କରିବାକୁ ତୀର ଚିହ୍ନ ଦିଆଯାଏ। ଏ ଦୁଇଟା ବାଁ ପଟେ ଯେଉଁ ରହିଲା ଇଏ ହେଲା ପ୍ରତିକାରକ, ଏଇଟା ହେଲା କ'ଣ? ଉତ୍ପାଦ, ମଝିରେ ରହିଲା କ'ଣ? ତୀର ଚିହ୍ନ ବା ଆରୋ ମାର୍କ। ତାପରେ କ'ଣ ହେଲା? ଏଇଟା ବି ପ୍ରତିକ୍ରିୟାର ଦିଗ ଦର୍ଶେଇବ, ମାନେ ଯେଉଁ ପଟକୁ ଦିଆହେଇଛି କ'ଣ ଏ ଦୁଇଟା ମିଶିକିରି ଏଇଟା ତିଆରି ହେଲା, ନା କି ଏଇଥିରୁ ଏଇଟା ହେଇଛି। କେମିତି ଜାଣିବ? ତୀର ଚିହ୍ନ ଯେଉଁ ପଟକୁ ଯାଇଛି ମାନେ ସେଇଟା କ'ଣ ହେଇଛି? ତିଆରି ହେଇଛି। ଠିକ୍ ଅଛି, ତୀର ଚିହ୍ନ ମୁଣ୍ଡ ପଟେ ଯେଉଁଟା ଅଛି ସେ ହେଲା କ'ଣ? ଉତ୍ପାଦ, କିନ୍ତୁ ପ୍ରଥମେ ଯେଉଁଗୁଡ଼ାକ ଅଛି ସେ ହେଲା ପ୍ରତିକାରକ। ତାପରେ ଆଉ ଗୋଟେ କ'ଣ ଦେଲା? ଏକାଧିକ ଉତ୍ପାଦ ବା ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ପ୍ଲସ୍ ଚିହ୍ନ। ଏଠି ଉତ୍ପାଦ ଦୁଇଟା, ସରି ପ୍ରତିକାରକ ଯେହେତୁ ଦୁଇଟା ଅଛନ୍ତି, ତାଙ୍କ ଭିତରେ କେଉଁ ଚିହ୍ନ ଦିଆହେଇଛି? ପ୍ଲସ୍ ଚିହ୍ନ। ଯଦି ଉତ୍ପାଦ ଏଇଠି ଥାନ୍ତା ଦୁଇ ତିନିଟା, ତା ଭିତରେ ବି କେଉଁ ଚିହ୍ନ ଦିଆହେଇଥାନ୍ତା? ପ୍ଲସ୍ ଚିହ୍ନ। ଠିକ୍ ଅଛି, ଚିହ୍ନ କଥା ଜାଣିଲ। ତାପରେ କହିଲା କ'ଣ? G L G L S A Q, ଚାରିଟା ଅଛି। ଜି ଫର୍ କ'ଣ? ଗ୍ୟାସ୍, ଗ୍ୟାସୀୟ। ଏଲ୍ ଫର୍ କ'ଣ? ଲିକ୍ୱିଡ଼ ବା ତରଳ। ଏସ୍ ଫର୍ ହେଲା କ'ଣ? ସଲିଡ୍ ବା କଠିନ। ଏ କ୍ୟୁ ମାନେ ଆକ୍ୟୁଅସ୍। ଠିକ୍ ଅଛି, ମାନେ ଯେଉଁଟା ଗ୍ୟାସ୍ ଥିବ ତା ଦାଢ଼ରେ ବ୍ରାକେଟ୍ ଦିଆ ଜି ଲେଖା ହେବ, ଯେଉଁଟା କଠିନ ଥିବ ତା ବ୍ରାକେଟ୍ ଦେଇ ଏସ୍ ଦିଆହେବ, ଯେଉଁଟା ତରଳ ଥିବ ତାର ବ୍ରାକେଟ୍ ଦେଇ ଏଲ୍ ଦିଆହେବ। ଆଉ ଯେଉଁଟା ଗୋଟେ ଏମିତି କିଛି ଜିନିଷ ଅଛନ୍ତି, ଆମେ ଯେମିତି ଦେଖୁଥିଲେ କ'ଣ? ପୋଟାସିୟମ ଦେଖା ହେଲା PbNO3 whole two ବ୍ରାକେଟ୍ରେ ଏ କ୍ୟୁ, ମାନେ କ'ଣ? ଏଇଟା ଗୋଟେ ସ୍ଫଟିକଟା, ତାକୁ ଜଳୀୟ ଦ୍ରବଣ କରାହେଇଛି ବା ତା ଦେହରେ ଜଳ ମିଶ୍ରିତ ହେଇକି ଏଇଟା ତିଆରି ହେଇଛି, ସେଥିପାଇଁ ଆ ଦେହରେ ଏ କ୍ୟୁ ବୋଲି ଲେଖା ହେଲା। ଠିକ୍ ଅଛି, ଏଗୁଡ଼ାକ ତମକୁ ପ୍ରଥମେ ଜାଣିବାକୁ ପଡ଼ିବ। ହଁ, ତାପରେ ଆଉ ଗୋଟେ କ'ଣ ନା, ଯଦି ତାପ ବ୍ୟବହୃତ ହୋଇଥାଏ, ମାନେ ଗୋଟେ ପ୍ରତିକ୍ରିୟା କରିବାକୁ ମନେକର ଆମେ ଦୁଇଟା ଜିନିଷ ମିଶେଇଲେ, ତାକୁ ଗରମ କଲେ, ତାପରେ ରାସାୟନିକ ପ୍ରତିକ୍ରିୟା ଘଟିଲା, ସେଇ ତାପଟାକୁ ଲେଖିବା ପାଇଁ କ'ଣ? ତୀର ଚିହ୍ନ ଉପରେ ଆମେ ଲେଖିପାରିବା ତାପ। ଠିକ୍ ଅଛି, ତୀର ଚିହ୍ନ ଉପରେ ତାପ ଲେଖିପାରିବା। ଆଉ ଗୋଟେ ଗୋଟେ ଥର ତାପ ପରିବର୍ତ୍ତରେ ବି ଆମେ ଗୋଟେ କ'ଣ ତ୍ରିଭୁଜ ଚିହ୍ନ, ତାକୁ କୁହାଯାଏ ଡେଲ୍ଟା ବି ଦେଇପାରିବା। ତାପରେ ଯେଉଁଠି ଚାପ ଆବଶ୍ୟକ ହୋଇଥିବ ସେ ଚାପ ବି ଲେଖିପାରିବା। ମନେକର ଏଇଠି ଚାପ ଲାଗିଛି 340, ଚାପର ଏକକ ହେଉଛି କ'ଣ? ATM ହେଲା, ଏମିତି ବି ଲେଖିପାରିବ। ତାପରେ ଆଉ କ'ଣ ନା ଉତ୍ପ୍ରେରକ, ଯଦି କେଉଁ ଉତ୍ପ୍ରେରକ ଦ୍ୱାରା ହେଉଛି ସେଇଟା ବି ଲେଖିପାରିବ। ମନେକର ଲାଗୁଛି ସୂର୍ଯ୍ୟାଲୋକ, ଏଠି ସୂର୍ଯ୍ୟାଲୋକ ବି ଲେଖିପାରିବ। ଠିକ୍ ଅଛି, ଏଗୁଡ଼ାକ ହେଉଛି ତାର ସବୁ ନିୟମ। ତାପରେ ଯିବା କ'ଣ? ଯେଉଁ କହିଲି ରାସାୟନିକ ସମୀକରଣ ଦୁଇ ପ୍ରକାର, ତା ଅଛି କ'ଣ ନା ଗୋଟେ ହେଉଛି ସୂଚକୀୟ ଆଉ ଗୋଟେ ହେଲା ସମତୁଲ। ସୂଚକୀୟ କ'ଣ? ସେଥିରେ ବି ପ୍ରତୀକ ସଂକେତ, ସମତୁଲରେ ବି ପ୍ରତୀକ ସଂକେତ, କିନ୍ତୁ ସୂଚକୀୟରେ ଆମର ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ଆଉ ଉତ୍ପାଦକରେ ଥିବା ପରମାଣୁ ସଂଖ୍ୟା ସମାନ ହେବ ନାହିଁ, ବା ଏପଟର ବସ୍ତୁତ ସେପଟର ବସ୍ତୁତ ସାଙ୍ଗରେ ସମାନ ହେବ ନାହିଁ। ହେଉନଥିବ, ତାକୁ କୁହାଯିବ କ'ଣ? ସୂଚକୀୟ। କେବଳ ସୂଚନା ଦେଲା ଯେ ମ୍ୟାଗ୍ନେସିୟମ୍ ସାଙ୍ଗରେ ଅକ୍ସିଜେନ୍ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଇଛି, କିନ୍ତୁ କେତେଟା ମ୍ୟାଗ୍ନେସିୟମ୍ ସାଙ୍ଗରେ କେତେଟା ଅକ୍ସିଜେନ୍ ମିଶିଛି ସେ କଥା ସିଏ କହିନଥିବ। ସେଥିପାଇଁ ତାକୁ କ'ଣ କୁହାଯାଉଛି? ଅସମତୁଲ ସୂଚକୀୟ ରାସାୟନିକ ସମୀକରଣ। ସେ କଥା କହିଲା, ରାସାୟନିକ ସମୀକରଣ ରୂପେ ରାସାୟନିକ ପ୍ରତିକ୍ରିୟାର ଉପସ୍ଥାପନ ବେଳେ ଯଦି ସମୀକରଣର ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ନଥାଏ, ତାହେଲେ ସେଇଟାକୁ କ'ଣ କୁହାଯିବ? ସୂଚକୀୟ ରାସାୟନିକ ସମୀକରଣ। କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବ କିନ୍ତୁ ପରମାଣୁ ଗୁଡ଼ିକ ସମାନ ନଥିବ, ତାକୁ କୁହାଯିବ ସୂଚକୀୟ ରାସାୟନିକ ସମୀକରଣ, ଯେଉଁଟା ତମେ ଦେଖୁଛ Mg plus O2 equal to MgO। କାରଣ ଦେଖ, Mg ପ୍ରତିକାରକରେ କେତେଟା ମ୍ୟାଗ୍ନେସିୟମ୍ ଅଛି? ଗୋଟିଏ। ଉତ୍ପାଦରେ କେତେଟା ଅଛି? ଗୋଟିଏ। ସମାନ ଅଛି। କିନ୍ତୁ ଅକ୍ସିଜେନ୍ କଥା ଚିନ୍ତା କଲ, ପ୍ରତିକାରକରେ O2 ଗୋଟେ ଅଣୁ ବା ଦୁଇଟା ପରମାଣୁ ଥିଲାବେଳେ, O2 ମାନେ ଦୁଇଟା ପରମାଣୁ, କିନ୍ତୁ MgO କେତେଟା ଅକ୍ସିଜେନ୍ ପରମାଣୁ? ଗୋଟିଏ। ତା ମାନେ ଅକ୍ସିଜେନ୍ ସଂଖ୍ୟା ସମାନ ନାହିଁ ବା ଅକ୍ସିଜେନ୍ ପରମାଣୁ ସମାନ ନାହିଁ। ତାହେଲେ ଏଥିରୁ ତୁମେ କହିପାରିବ ଏଇଟା ଗୋଟେ ସମତୁଲ ରାସାୟନିକ ସମୀକରଣ ନୁହଁ। କେଉଁ ସମୀକରଣ ଏଇଟା? ସୂଚକୀୟ। ଏଇଟା ହେଲା ସୂଚକୀୟ, ସୂଚକୀୟ ଅସମତୁଲ, ଅସମତୁଲ ସୂଚକୀୟ ସମୀକରଣ। ଠିକ୍ ଅଛି। ତାପରେ ପଢ଼ିବା କ'ଣ ନା ସମତୁଲ ରାସାୟନିକ ସମୀକରଣ। ସୂଚକୀୟଟା ଯେଉଁଟା ସୂଚକୀୟରୁ ମାନେ ସୂଚକୀୟରେ ବାମ ପଟେ ଡାହାଣ ପଟେ ପରମାଣୁ ସମାନ ନଥିଲେ, କିନ୍ତୁ ସମତୁଲରେ କ'ଣ ହେଇଥିବ? ବାମ ପଟେ ପରମାଣୁ ସଂଖ୍ୟା ଯେତିକି, ଡାହାଣ ପଟେ ପରମାଣୁ ସଂଖ୍ୟା ସେତିକି। ମାନେ ବାମ ପଟେ ମ୍ୟାଗ୍ନେସିୟମ୍ ଯେତିକି ଥିବ, ଡାହାଣ ପଟେ ମ୍ୟାଗ୍ନେସିୟମ୍ ସେତିକି ଥିବ। ବାମ ପଟେ ଅକ୍ସିଜେନ୍ ଯେତିକି ଥିବ, ଡାହାଣ ପଟେ ଅକ୍ସିଜେନ୍ ସେତିକି ଥିବ। ସେଇ ଟାଇମ୍ରେ ଆମେ ତାକୁ କହିବା କ'ଣ? ସମତୁଲ ରାସାୟନିକ ସମୀକରଣ। ସେ କହିଲା କ'ଣ? ରାସାୟନିକ ସମୀକରଣର ଉତ୍ପାଦ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ଯଦି ପ୍ରତିକାରକ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସହ ସମାନ ହୁଏ, ତାହା କ'ଣ କୁହାଯାଏ? ସମତୁଲ ରାସାୟନିକ ସମୀକରଣ। ଠିକ୍ ଅଛି। ପ୍ରତିକାରକରେ ଯେତିକିଟା ମୌଳିକ ଥିବ ପରମାଣୁ, ଉତ୍ପାଦରେ ସେତିକିଟା ପରମାଣୁ ଥିବ ଯଦି, ତାହେଲେ ତାକୁ ଆମେ କ'ଣ କହିବା? ସମତୁଲ ରାସାୟନିକ ସମୀକରଣ। ଏଇ ଯେଉଁ ସମତୁଲ ରାସାୟନିକ ସମୀକରଣର ସମୀକରଣରେ ଆମେ କେଉଁ ନିୟମଟା କାର୍ଯ୍ୟ କରେ ନା ବସ୍ତୁତ ସଂରକ୍ଷଣ ନିୟମ। ଠିକ୍ ଅଛି। କାରଣ ରାସାୟନିକ ପ୍ରତିକ୍ରିୟାରେ ନବମରେ ଆମର ପଢ଼ିଛେ କ'ଣ? ବସ୍ତୁତର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଠିକ୍ ଅଛି। ତା ମାନେ ଆମେ ଯେତିକି ବସ୍ତୁତର ନେଇଥିବା ପ୍ରତିକାରକରେ, ଉତ୍ପାଦ ହେଲା ବେଳକୁ ସେତିକି ବସ୍ତୁତ ମଧ୍ୟ ହେବ। ଠିକ୍ ଅଛି। ତାପରେ କ'ଣ ଅଛି? ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ ସହ ନିଶ୍ଚୟ ସମାନ ହେବ, ଆମେ ଯେଉଁଟା କହିଲେ। ତାପରେ କ'ଣ କହିଲା? ସମତୁଲ ପ୍ରକ୍ରିୟାଟା ଯେଉଁ କରିବା, ତମକୁ ଦେଇଦେଇଥିବ ଅସମତୁଲ ଇକ୍ୱେସନ୍ ବା ସୂଚକୀୟଟା ଦେଇଦେଇଥିବ, କେବଳ ସୂଚନା ଦେଇନଥିବ ଏଇ ଏଇ ପରମାଣୁ ବା ଏଇ ଏଇ ମୌଳିକ ମିଶିକିରି ଏଇ ଏଇ ମୌଳିକ ତିଆରି କରିଛନ୍ତି, କିନ୍ତୁ ତମେ ଆମେ ତାକୁ ସମତୁଲ କରିବା। ସେଠି ଗୋଟେ ପ୍ରକ୍ରିୟା ଆମେ ବ୍ୟବହାର କରୁ ଯାହାର ନାଁ ହେଉଛି କ'ଣ? ଯାହାର ନାଁ ହେଉଛି ପରଖ ନିରଖ ପ୍ରଣାଳୀ। ଠିକ୍ ଅଛି। ପରଖ ନିରଖ ପ୍ରଣାଳୀ ବା ଟ୍ରାଏଲ୍ ଆଣ୍ଡ ଏରର୍। ଠିକ୍ ଅଛି। ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଆମେ ତାକୁ ସମତୁଲ କରିବା। କେମିତି କରିବା ଦେଖ। ଆଗ ଗୋଟେ ଦେଲା କ'ଣ? କିଛିଟା ସମୀକରଣ ଆମେ ଲେଖିଲା ବେଳେ ବି, ସୂଚକୀୟ ଲେଖିଲେ ବି ସେ ଡାଇରେକ୍ଟ ସମାନ ହେଇକି ଥାଏ। ଯେଉଁ କଥା କହିଲା କ'ଣ ନା କେତେକ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟାର ବାକ୍ୟ ରୂପକୁ ସମୀକରଣ ରୂପେ ପ୍ରଦର୍ଶନ କରିବା ସମୟରେ ସେ ସ୍ୱତଃ ବା ନିଜେ ନିଜେ ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ମୌଳିକ ଗୁଡ଼ିକର ସଂଖ୍ୟା ସମାନ ଥାଏ। ଫର୍ ଏକ୍ଜାମ୍ପଲ୍, ଜିଙ୍କ ଦାନା ସହିତ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶିଲା। ଆମେ ଜାଣିଛେ ଜିଙ୍କର ସଂକେତ Zn, ଜିଙ୍କର ସଂକେତ Zn। ତାପରେ ସଲଫ୍ୟୁରିକ୍ ଏସିଡ୍ର କ'ଣ? H2SO4। ସେ ଦେଲା କ'ଣ? ଜିଙ୍କ ସଲଫେଟ୍, ମାନେ ZnSO4 plus hydrogen gas ହେଲା H2, ତାପ ବାହାରିଲା। କିନ୍ତୁ ଆମେ ଦେଖିଲା ବେଳକୁ ସିଏ ଅଲରେଡ଼ି ସମତୁଲ ହେଇକି ଅଛି। କାରଣ କାହିଁକି? ଜିଙ୍କ କେତେଟା ନିଜେ ଦେଖିଲ, ଜିଙ୍କ ପ୍ରତିକାରକରେ ଗୋଟେ, ଉତ୍ପାଦରେ ବି ଗୋଟେ। H2SO, H2 ହେଉଛି ଏଚ୍ କେତେଟା? ଦୁଇଟା। ଏଚ୍ କେତେଟା? ଦୁଇଟା। ଜିଙ୍କ ହେଲା କେତେ? ପ୍ରତିକାରକରେ ଗୋଟେ, ଉତ୍ପାଦରେ ଗୋଟେ। ଏଚ୍ ଏଇଠି ଦୁଇଟା, ଏଠି ବି ଦୁଇଟା। ଏସ୍ ଏଠି ଗୋଟେ, ଏଇଠି ଗୋଟେ, ଏଠି ବି ଗୋଟେ। ଓ ଏଠି ଚାରିଟା, ଏଠି ବି ଚାରିଟା। ତାମାନେ ତ ଅଲରେଡ଼ି ସମାନ ହେଇକି ଅଛି, ଆମେ ଆକୁ ସମାନ କରିବା ଦରକାର ନାହିଁ। ତାହେଲେ ଏଇଟା ଗୋଟେ କେଉଁ ସମୀକରଣ ଆମେ କହିପାରିବା? ଏଇଟା ଗୋଟେ କେଉଁ ସମୀକରଣ ଆମେ କହିପାରିବା? ସମତୁଲ। ଠିକ୍ ଅଛି, ସମତୁଲ ରାସାୟନିକ ସମୀକରଣ। କିନ୍ତୁ ଅସମତୁଲ ଗୁଡ଼ାକୁ ଆମେ କେମିତି ସମତୁଲ କରିବା, ତାର ଗୋଟେ ମେଥଡ଼ ଅଛି, ପରଖ ନିରଖ। ମାନେ ଆମେ ଗୋଟେ ଆଡ଼ୁ କରି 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 ଯିବା, ଟ୍ରାଏଲ୍ ଆଣ୍ଡ ଏରର୍। ଠିକ୍ ଅଛି, ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝିବା ଯାଉଛି କେମିତି କରିବା। ଆଗ ଦେଇଛି କ'ଣ କରିବ ନା, ପ୍ରତିକାରକ ଉତ୍ପାଦର ସଂକେତ ଗୁଡ଼ିକୁ ବାକ୍ସରେ ରଖିବା। ଆଗ ବାକ୍ସ ଭିତରେ ତାକୁ ରଖିବା, କାରଣ ଉତ୍ପାଦନ ଗୁଡ଼ାକ ଆମେ କିଛି ଚେଞ୍ଜ କରିପାରିବାନି। ହାଇଡ୍ରୋଜେନ୍ ଅଛି ମାନେ ହାଇଡ୍ରୋଜେନ୍ ହିଁ ରହିବ, ଆମେ କେବଳ ତାକୁ କେତେଟା ଚେଞ୍ଜ କରିପାରିବା। ଠିକ୍ ଅଛି, ତାପରେ ସମୀକରଣ ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟାର ଏକ ତାଲିକା ତିଆରି କରିବା, କେଉଁ ପଟେ କେତେଟା ଅଛି। ତାଲିକାରୁ ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛିବା, ମାନେ କେଉଁ ମୌଳିକଟା ଅଧିକା ଅଛି ତାକୁ ଆଗ ସମତୁଲ କରିବା। ଠିକ୍ ଅଛି, ସେ ଉତ୍ପାଦ ପଟେ ଥାଉ କି ପ୍ରତିକାରକ ପଟେ ଥାଉ, ଆମେ ଚେଷ୍ଟା କରିବା ଯେଉଁଟା ଅଧିକା ପରିମାଣରେ ଅଛି ତାକୁ ସମାନ କରିବା। ମନେକର ଗୋଟେ ମୌଳିକ ଅଛି, ଗୋଟେ ପଟେ ଅଛି 4ଟା ଆଉ ଗୋଟେ ପଟେ ଅଛି 1, ତାହେଲେ ଆମେ ସେଇ ଯେଉଁ 4 ଅଛି ଏ ଗୋଟାକୁ 4 କରିବା। ଠିକ୍ ଅଛି, ତାହେଲେ ଯେଉଁଟା ଅଧିକା ଅଛି ଆଗୁଆ ତାକୁ ଚାହିଁବା ଚେଞ୍ଜ କରିବା ପାଇଁ। ତାପରେ କ'ଣ, ସମତୁଲ ହେତୁ ପାଉଥିବା ଗୁଣାଙ୍କଟିକୁ ଉପାଦାନର ପୂର୍ବରେ ଲେଖିବା, ମାତ୍ର ଉପାଦାନର ସାଧାରଣ ଗଠନରେ କୌଣସି ପରିବର୍ତ୍ତନ କରିବା ନାହିଁ। ଠିକ୍ ଅଛି, ମନେକର ତମକୁ ଦେଇଛି H2SO4, ଏତିକି ଅଛି, ଏଇଟା ମନେକର ଡାହାଣ ପଟେ ଅଛି, ତମକୁ ବାଁ ପଟେ ମନେକର ତମର ଅଛି 4ଟା ହାଇଡ୍ରୋଜେନ୍, ବାଁ ପଟେ ଅଛି କ'ଣ 4ଟା ହାଇଡ୍ରୋଜେନ୍, ମାନେ 2H2 ଅଛି, 4ଟା ହାଇଡ୍ରୋଜେନ୍ ଅଛି। ତମେ କହିବ ଆରେ ଇଏ ତ H2 ଅଛି, ଏପଟେ ହାଇଡ୍ରୋଜେନ୍ 4ଟା ଅଛି, ତାହେଲେ ମୁଁ ଏଇ 2ଟାକୁ 4 କରିଦେବି। ସେଇଟା କେବେ ବି କରିବ ନାହିଁ, ଇଏ 2 ହିଁ ରହିବ, ଯେଉଁ ତଳେ ଅଛି ତାକୁ ତମେ କେବେ ବି ଚେଞ୍ଜ କରିପାରିବନି। ତମର ଚେଞ୍ଜ କରିବାର ଅଛି ୟାରି ଏପଟେ ଗୋଟେ 2ଟେ ଲଗେଇବ, 2H2, 2 2 ଗୁଣେ 4 ହେଇଗଲା, କିନ୍ତୁ ଏଇ 2କି ତମେ 4 କରିପାରିବ ନାହିଁ। ଠିକ୍ ଅଛି, ନହେଲେ ସଲଫର ଏପଟେ ମନେକର 2ଟା ଅଛି, ତମେ କହିବ H2 କରିଦେବି, ହେବନି, ଏଠି 2 ଲଗେଇବ। ଏକ୍ଜାମ୍ପଲ୍ ଦେଖୁଛି କହିବ। ତାପରେ ପ୍ରତ୍ୟେକ ଥର ସମୀକରଣ ଉଭୟ ପାର୍ଶ୍ୱରେ ବଦଳୁଥିବା ପରମାଣୁମାନଙ୍କର ସଂଖ୍ୟାକୁ ସୋପାନ 3 ପରି ଗୁଣାଙ୍କ ନିର୍ଣ୍ଣୟ କରିବା। ଆସ୍ତେ ଆସ୍ତେ କରିକି ଗଲେ ଏକ୍ଜାମ୍ପଲ୍ ଜାଣିପାରିବ। ଠିକ୍ ଅଛି, ତାପରେ ଉଭୟ ପଟେ ସମାନ ହେଇଗଲେ କ'ଣ ବାକ୍ସକୁ ହଟାଇକିରି ଅନ୍ତିମ ସମତୁଲ ସମୀକରଣଟି ଲେଖିବା। ଏକ୍ଜାମ୍ପଲ୍ ଦେଖିଲେ ଆମେ କ୍ଲିଅର୍ ହେଇପାରିବା। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିଲେ ଆମେ କ୍ଲିଅର୍ ହେଇପାରିବା। ମ୍ୟାଥ୍ ହଉ ସାଇନ୍ସ ହଉ, ଏକ୍ଜାମ୍ପଲ୍ ହିଁ ସବୁଠାରୁ ମୂଳ ମନ୍ତ୍ର। ଏକ୍ଜାମ୍ପଲ୍ ଦ୍ୱାରା ହିଁ ତୁମେ କ୍ଲିଅର୍ ହେଇପାରିବ କନସେପ୍ଟଟାକୁ ଅଧିକା। ହଉ, ଉଦାହରଣ କ'ଣ ଦେଲା, Fe plus H2O yields Fe3O4 plus H2। Fe ସାଙ୍ଗରେ H2O ମିଶିକିରି Fe3O4 ବା H2 ଦେଉଛି। Fe ହେଲା କ'ଣ ଆଇରନ୍, ଲୁହା ସାଙ୍ଗରେ ଜଳ ମିଶିକିରି Fe3O4 ଆଉ କ'ଣ ଦେଉଛି H2 hydrogen gas. ଆମେ ଏହାକୁ ସମତୁଲ କରିବା। ପ୍ରଥମେ କ'ଣ କହିଥିଲି, ବାକ୍ସ ଭିତରେ ଲେଖିବା ସବୁ ଯାଇକି, କାରଣ ବାକ୍ସ ଭିତରୁ କିଛି ଚେଞ୍ଜ ହେଇପାରିବନି। Feରେ ବାକ୍ସ ଦେଲି, H2ରେ ଦେଲି, Fe3O4ରେ ଦେଲି, H2ରେ ଦେଲି। ତାପରେ ଗୋଟେ ତାଲିକା ତିଆରି କରିବା, କେଉଁ ପଟେ କେଉଁ ପରମାଣୁ କେତେଟା ଅଛି। ଲେଖିଲି ମୌଳିକ, ଏଠି ଲେଖିଲି ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଏଠି ଲେଖିଲି ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ପ୍ରଥମେ ନେଲି Fe, Fe ଏଠି କେତେଟା ଅଛି, କିଛି ନାହିଁ, ତା ବାଁ ପଟେ ଦିଆହେଇନି କି ତଳେ ଦିଆହେଇନି, ମାନେ ଗୋଟିଏ ଅଛି Fe। ଏପଟେ କିନ୍ତୁ Fe କେତେଟା ଅଛି, Fe3 ଅଛି ତଳେ, ତାମାନେ 3ଟା ପରମାଣୁ ଅଛି। ଏମିତି H ଏଠି 2ଟା ଅଛି, ଏଇ ଦେଖ ତଳେ 2 ଅଛି ମାନେ 2ଟା ଅଛି, ଏଇ ଏଠି ବି 2 ଅଛି ମାନେ 2ଟା ଅଛି। ତାପରେ ଆଉ ଆରମ୍ଭରେ କେତେ ଅଛି, ଠିକ୍ ଅଛି, ଓଟା ଆରମ୍ଭରେ କେତେଟା ଅଛି ଦେଖ, ଏଇଠି H2O ପ୍ରତିକାରକରେ 2ଟା, ସରି ପ୍ରତିକାରକରେ ଅଛି 1, ଉତ୍ପାଦରେ ଅଛି 4। ସେ କଥା କହିଲା ପ୍ରତିକାରକରେ କ'ଣ କହିଲା, 1ଟି H2Oରେ, ଉତ୍ପାଦରେ 4ଟି Fe3O4, ଗୋଟେ ଇଏ 4ଟି। ଆମେ ବଡ଼ଟାକୁ ଛୋଟ ତ କରିପାରିବାନି ନା, କେବଳ ପୂର୍ଣ୍ଣ ସଂଖ୍ୟା ହିଁ ଗୁଣିବା। ତାହେଲେ କ'ଣ କରିବା, ଛୋଟଟାକୁ ବଡ଼ କରିବା ବା ଗଣନ ସଂଖ୍ୟା ହିଁ ଗୁଣିବା। ଇଏ 4ଟା ସେମିତି ରହିବ, ଆମେ 1ଟାକୁ 4 କରିବା, ତାମାନେ 1ରେ କ'ଣଟେ ଗୁଣିବା, 4ଟେ ଗୁଣିବା। ସେ ସେଇ କଥା କହିଲା। H2Oରେ ଅଛି ନା ଯେଉଁ ଗୋଟେ ଅକ୍ସିଜେନ୍, ସେଇ ଟୋଟାଲ H2O ସାଙ୍ଗରେ ଆମେ କ'ଣ ଗୁଣିବା, 4ଟେ ଗୁଣିଦେବା, 4 ଇଣ୍ଟୁ H2O। ତାପରେ 1 ଇଣ୍ଟୁ Fe3O4, ମାନେ କିଛି ଗୁଣିବା ଦରକାର ନାହିଁ, କିନ୍ତୁ ସେ ଲେଖିଦେଇଛି 1। 1 ଗୁଣିବା କ'ଣ ଦରକାର, କେବଳ ଆମେ H4ଟେ ଗୁଣିବା କେଉଁଥିରେ, H2Oରେ। ସେଇ କଥା ଗଲା, Fe କି Fe ରହିଲା, ଇଏ ଯାହା ଥିଲା ଏ ସବୁ ସେୟା ରହିଲା, କେବଳ ଏ ଫୋର୍ଟେ ଗୁଣା ହେଲା କେଉଁଥିରେ? ଏଚ୍ ଟୁରେ। ଏଚ୍ ଟୁରେ ଫୋର୍ ଗୁଣା ହେଲା। ତାପରେ ଏଗୁଡ଼ାକ ବାକ୍ସ ଦିଆହେଇଯିବ ନା, ତା ଭିତରେ ତମେ ହାତ ମାରିପାରିବ ନାହିଁ। ଠିକ୍ ଅଛି, ତାପରେ ଷ୍ଟେପ୍କୁ ଯିବା। ତାପରେ ଦେଖିବା ଓ ତାହେଲେ ସମାନ ହେଇଗଲା, ଏପଟେ ଚାରିଟା, ଏପଟେ ଚାରିଟା ହେଇଗଲା। ଓ ସମାନ। ଆଉ ଗୋଟେ ଟେବୁଲ୍ ପୁଣି କରିବା। ସେ ଯେ ପ୍ରଥମେ ଯେମିତି ଟେବୁଲ୍ କରିଥିଲେ, ଏମିତି ଟେବୁଲ୍ଟା ଆଉ ଥରେ କରିବା। ପୁଣି କ'ଣ ଲେଖିବା ନା ମୌଳିକ ଲେଖିବା। ଠିକ୍ ଅଛି, ମୌଳିକ ଲେଖିବା, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। କେବଳ ଓଟା ହିଁ ସମାନ ଆସିବ, ଆଉ ଗୁଡ଼ାକ ଦେଖିବା। ତାହେଲେ ଆମର ଦେଖ ଏଫିଟା କ'ଣ? ଏପଟେ ଅଛି ଗୋଟେ, ଏପଟେ ଅଛି ତିନିଟା, ତାହେଲେ 1 3। ଏଚ୍ ଟୁଟା 4 ଦୁଗୁଣେ 8ଟା ଅଛି, ଏପଟେ ଅଛି 2ଟା। ଓଟା ଏପଟେ 4, ସେପଟେ 4 ଅଛି। ଠିକ୍ ଅଛି, ସେଇ କଥା ଆମେ ଲେଖିବା। ଏଫିଟା ଏପଟେ ଅଛି ଗୋଟେ, ଏପଟେ ଅଛି 3ଟା। ହାଇଡ୍ରୋଜେନ୍ ଏପଟେ 8ଟା, ଏପଟେ 2ଟା। ଅକ୍ସିଜେନ୍ 4ଟା, ଇଏ 4ଟା। ତାପରେ ସବୁଠାରୁ ଅଧିକା ଭିତରେ କିଏ? ହାଇଡ୍ରୋଜେନ୍, 8ଟା ହେଇଗଲା। ତାହେଲେ ଆମେ ସେ ହାଇଡ୍ରୋଜେନ୍ଟାକୁ ଆଉ ଥରେ ସମତୁଲ କରିବା। ତାମାନେ ଏପଟେ 2ଟା ଅଛି, ଏପଟେ 8ଟା ହେଇଗଲା। ତାମାନେ ଏଇପଟେ ଆମକୁ 4ଟେ ଗୁଣିବାକୁ ପଡ଼ିବ। ଠିକ୍ ଅଛି, ପୁଣି ଆଉ ଗୋଟେ ଟେବୁଲଟେ ତିଆରି କରିବା ହାଇଡ୍ରୋଜେନ୍ ପାଇଁ। ହାଇଡ୍ରୋଜେନ୍ ପାଇଁ ଲେଖା ହେଲା ପ୍ରତିକାରକରେ କେତେ, ଉତ୍ପାଦରେ କେତେ, ଆରମ୍ଭରେ କେତେ ଅଛି, ସମତୁଲ କରିବାକୁ କ'ଣ କରିବାକୁ ପଡ଼ିବ। ଆରମ୍ଭରେ ଅଛି କ'ଣ? ଫୋର୍ ଏଚ୍ ଟୁ ଯେଉଁଟା, ତା ଦେହରେ 8ଟା ଅଲରେଡ଼ି ଅଛି। କିନ୍ତୁ ଡାହାଣ ପଟେ ଉତ୍ପାଦରେ କ'ଣ? ଖାଲି ଏଚ୍ ଟୁ, ମାନେ 2ଟା ଅଛି। ଆମେ ଏଥିରେ କିଛି ହେବନି, ସମାନ ରହିବ। ବଡ଼ଟାକୁ କିଛି କରିବା ଦରକାର ନାହିଁ ସମତୁଲ କରିବାକୁ ହେଲେ। ଏଥିରେ କିନ୍ତୁ ଯେହେତୁ 2ଟା ଅଛି, ତାକୁ ଆମେ 8 କରିବା। ତା ଦେହରେ କେତେଟା ଗୁଣିଆ? 4ଟେ ଗୁଣିଆ। ସେଇ କଥା କହିଲା। ଏଫି, ଏଫିକି ଏଫି ରହିଲା, ଫୋର୍ ଏଚ୍ ଟୁ ଆଗରୁ ଯାହା ଥିଲା ସେୟା ରହିଲା, ଏଫ୍ ଥ୍ରୀ ଉପରେ ସେୟା ରହିଲା। କେବଳ ଏଚ୍ ଟୁରେ କ'ଣଟେ ଗୁଣିଲି? 4ଟେ ଗୁଣିଲି। ଠିକ୍ ଅଛି, 4ଟେ ଗୁଣିଲି। ତାପରେ ଦେଖିବା, ପୁଣି ଗୋଟେ ଟେବୁଲ୍ କରିବା, ସମାନ ହେଉଛି କି? ଦେଖିଲ, ସମାନ ହେଉଛି। ୟାକୁ ଦେଖିକି ଯଦି ଟେବୁଲ୍ଟେ କରାହେଲା, ଏଫି ଗୋଟେ ଅଛି, ଏପଟେ 3ଟା ଅଛି, ସମାନ ନାହିଁ। ହାଇଡ୍ରୋଜେନ୍ 4 ଦୁଗୁଣେ 8 ଏପଟେ ଅଛି, ଏପଟେ ବି ହେଇଗଲା କେତେ? 4 ଦୁଗୁଣେ 8। ଅକ୍ସିଜେନ୍ ଏପଟେ 4, ଫୋର୍ ଏଚ୍ ଟୁ ମାନେ ଏଠି 4, ଏଇ ଏଠି 4। ତାପରେ ଏପଟେ ବି ଅକ୍ସିଜେନ୍ 4। ତାମାନେ ସବୁ ସମାନ ହେଇଗଲା, କେବଳ କେଉଁଟା ଆମକୁ ସମାନ କରିବାର ଅଛି? ଏଫିଟାକୁ। ଠିକ୍ ଅଛି, ଏଫିଟାକୁ ସମାନ କରିବାର ଅଛି। ପୁଣି ଗୋଟେ ଟେବୁଲ୍ କରିବା ଏଫି ପାଇଁକା। ଏଫି ମାନେ ଆଇରନ୍ ବା ଲୁହା। ଆଇରନ୍ ପାଇଁ ଟେବୁଲ୍ କରିବା କ'ଣ? ଆରମ୍ଭରେ କେତେ ଅଛି, ସମତୁଲ କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ। ସେମିତି ଆଉ 2ଟା ସ୍ତମ୍ଭ ରହିବ, ପ୍ରତିକାରକରେ କ'ଣ ଅଛି, ଉତ୍ପାଦରେ କ'ଣ ଅଛି। ଆରମ୍ଭରେ ଗୋଟିଏ ଏଫି ଅଛି, ହେଲା? ତମେ ନିଜେ ବି ଦେଖିପାରିବ କ'ଣ, ଏଇ ଏଫି ଗୋଟେ, କିନ୍ତୁ ଉତ୍ପାଦରେ 3ଟା। ଏଇ ଗୋଟେ, ଏଠି ହେଲା କେତେଟା? 3ଟା। ଏଫ୍ ଥ୍ରୀ ଓ ଫୋର୍ରେ 3ଟା। ତାହେଲେ ଯେଉଁଠି 3ଟା ଅଛି, ଆମେ ତାକୁ କିଛି ଚେଞ୍ଜ କରିବା ଦରକାର ନାହିଁ, ସମାନ ରହିବ। କିନ୍ତୁ ଗୋଟେ ଏଫ୍ ଯେଉଁଠି ଅଛି, ତାରି ବାଁ ପଟେ ଆମକୁ କ'ଣ କରିବାକୁ ପଡ଼ିବ? 3ଟେ ଗୁଣିବାକୁ ପଡ଼ିବ। ସେଇ କଥା କହିଲା। ଏଇ ଯେଉଁ ଏଫ୍ ବାଁ ପଟେ ଆମେ 3ଟେ ଗୁଣିଲେ, ଫୋର୍ ଏଚ୍ ଟୁ ରହିଲା, ପୂର୍ବ ଷ୍ଟେପ୍ରେ ଯାହା ଅଛି ସେଇଆ ରହିଲା। ତାପରେ ଦେଖିବା, ତମେ ଏବେ ଗଣିବ, ସବୁ ଯାକି ସମାନ ହେଇଯାଇଛି। 3ଟା ଏଫି, 3ଟା ଏଫି, 4 ଦୁଗୁଣେ 8ଟା ଏଚ୍, 4 ଦୁଗୁଣେ 8ଟା ଏଚ୍, 4ଟା ଓ, ଓ ଫୋର୍ ମାନେ 4ଟା ଓ। ତାମାନେ ଇଏ ଏବେ ସମାନ ହେଇଯାଇଛି। ତାପରେ ତମେ କ'ଣ କରିବ? ତା ଚାରିପଟୁ ବାକ୍ସ ଉଠେଇ ଦେବ, ତାପରେ ଲେଖିଦେବ ସମତୁଲ ସମୀକରଣଟି ହେଉଛି ଏତିକି, three F plus four H two O yields F three O four plus four H two। ଠିକ୍ ଅଛି, ଏଇଭଳି ଉପାୟରେ ଆମେ ସମୀକରଣମାନଙ୍କୁ ସମତୁଲ କରିପାରିବା। ଏଇଟା ଥିଲା ଲମ୍ବା ପ୍ରୋସେସ୍। ଯଦି ବି ତୁମକୁ 4 ମାର୍କିଆ ପଡ଼ୁଛି ବି, ତୁମେ ଏମିତି ଟେବୁଲ୍ କରିକି ଲେଖିପାରିବ। କିନ୍ତୁ ପ୍ରାୟ ସମୟ ଆମକୁ ଯେହେତୁ ସର୍ଟ କୋଶ୍ଚିନ୍ ପଡ଼ୁଛି, କେମିତି କରିବା? ଆସ, ସର୍ଟ କୋଶ୍ଚିନ୍ ପଡ଼ିଲେ ଆମେ କେମିତି କରିବା ସେଇଟା ଶିଖିଯିବା, 2 3ଟା ଏକ୍ଜାମ୍ପଲ୍। ତାପରେ କିଛିଟା ଏକ୍ଜାମ୍ପଲ୍ ତୁମ ବହିରେ ଅଛି ଏକ୍ସରସାଇଜ୍, ତାକୁ ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଠିକ୍ ଅଛି, ଗୋଟେ ସିମ୍ପଲ୍ ଇକ୍ୱେସନ୍ ମୁଁ ଲେଖିଲି, ହାଇଡ୍ରୋଜେନ୍ ପ୍ଲସ୍ ନାଇଟ୍ରୋଜେନ୍ ମିଶିକି ଆମୋନିଆ ଦେଲା, ବା S two plus N two yields N H three। ତୁମେ ଦେଖିଲ, ଏଇଟା ସମତୁଲଟା ସମତୁଲ ଅଛି ନା କେବଳ ସୂଚକୀୟ ଅଛି ଅସମତୁଲ ହେଇକି? ନା, ତମେ କହିବ ହାଇଡ୍ରୋଜେନ୍ ଏଠି 2ଟା, ଏଠି 3ଟା, ତାହେଲେ ସମତୁଲ ନାହିଁ। ନାଇଟ୍ରୋଜେନ୍ ବି ଏଠି 2ଟା, ଏଠି ଗୋଟେ, ସମତୁଲ କେହି ନାହାନ୍ତି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସମତୁଲ କରିବା ପାଇଁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ? ସମତୁଲ। ତାହେଲେ ତମେ କ'ଣ କରିବ? ଅଧିକା କିଏ ଅଛି? 2, 2, 3, ହାଇଡ୍ରୋଜେନ୍ 3ଟା ଅଛି। ହାଇଡ୍ରୋଜେନ୍ ଯେହେତୁ 3ଟା ଅଛି, ତମେ ଏପଟେ 2ଟା ଅଛି। ତମେ ତିନିଟା ଗୋଟେ ପଟେ ଅଛି, ଗୋଟେ ପଟେ ଦୁଇଟା ଅଛି, ତମେ କ'ଣ କରିବ? ଦୁଇରେ କେତେ ଗୁଣିଲେ ସେ କେବେ ବି ତିନି ହେବନି। ତମେ ଦୁଇରେ ଦେଢ଼ଟେ ଗୁଣିଲେ ବି 1.5ଟେ ତିନି ହେବ, କିନ୍ତୁ ଆମକୁ ଦରକାର ଗୋଟେ ଗଣନ ସଂଖ୍ୟାଟେ ଗୁଣିବାକୁ ପଡ଼ିବ। ତାହେଲେ ତମେ ଏଠି କ'ଣ କରିବ? ଏଇ ଦୁଇରେ ଯଦି ମୁଁ ତିନିଟେ ଗୁଣିଦେବି, ଇଏ କ'ଣ ହେଇଯିବ? ଛଅ। ସେମିତି ତିନି ଦୁଇଟେ ଗୁଣିଦେବି, ସିଏ ହେଇଯିବ କ'ଣ? ଛଅ ହେବ ନା ନାହିଁ? ନହେଲେ ତମେ ଚିନ୍ତା କର, ନାଇଟ୍ରୋଜେନ୍ କଥା ଚିନ୍ତା କର, ସେଇଟାକୁ ଛାଡ଼ିଦିଅ। ସେଇଟା ତ ଆମେ ହେଇପାରୁନି, କ'ଣ ଗୁଣିଆ ଜାଣିପାରୁନି। ନାଇଟ୍ରୋଜେନ୍ ଏପଟେ ଅଛି ଦୁଇଟା, ସେପଟେ କିଛି ନାହିଁ। ତାହେଲେ ମୁଁ କ'ଣ କରିବି? ଏପଟେ ଦୁଇଟେ ରଖିଦେବି। ତାହେଲେ କ'ଣ କରିବି? H2 plus N2 yields 2 NH3। ଠିକ୍ ଅଛି? H2 plus N2 2 NH3। ତାହେଲେ ନାଇଟ୍ରୋଜେନ୍ ସମାନ ହେଇଗଲା, ଏପଟେ ଦୁଇଟା, ଏପଟେ ଦୁଇଟା। ତାପରେ ହାଇଡ୍ରୋଜେନ୍ କଥା ଚିନ୍ତା କରିବା। କିନ୍ତୁ ନାଇଟ୍ରୋଜେନ୍କୁ ସମାନ କରିବାକୁ ଯାଇକି ଏଠି ହାଇଡ୍ରୋଜେନ୍ କେତେଟା ହେଇଗଲା? ତିନି ଦୁଗୁଣେ ଛଅଟା ହେଇଗଲା। କିନ୍ତୁ ଏପଟେ କେତେଟା ଅଛି? ଦୁଇଟା। ତାହେଲେ ଏତେ କେତେଟେ ଗୁଣିବି? ତିନି। ତାହେଲେ 3 H2 plus N2 yields 2 NH3। ତାହେଲେ ଦେଖିଲ, ହାଇଡ୍ରୋଜେନ୍ ସମାନ ହେଇଗଲା, ତିନି ଦୁଗୁଣେ ଛଅ, ତିନି ଦୁଗୁଣେ ଛଅ। ଠିକ୍ ଅଛି? ନାଇଟ୍ରୋଜେନ୍ ସମାନ ହେଲା ଦୁଇ ଦୁଇ। ତାମାନେ ଏଇଟା ସମତୁଲ ସମୀକରଣ ହେଇଗଲା। ଆଉ ଗୋଟେ ଦେଖିବା। H2S plus O2 gives କ'ଣ? SO2 plus H2O। ଏ ସମତୁଲ ଅଛି କି? ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ବି ହାଇଡ୍ରୋଜେନ୍ ଦୁଇଟା ଅଛି, ସଲଫର ଗୋଟେ ଅଛି, ସଲଫର ଗୋଟେ ଅଛି। କିନ୍ତୁ ଅକ୍ସିଜେନ୍ ଏଇଠି ଦୁଇଟା ଥିଲାବେଳେ ଏଇଠି କେତେଟା ଅଛି? ଦୁଇ। ଏଠି ଯୁକ୍ତକ କେତେ? ଏକ, ତିନି। ତାହେଲେ ଅକ୍ସିଜେନଟା କ'ଣ ହେଇଛି? ସମାନ ନାହିଁ। ଅକ୍ସିଜେନଟା ସମାନ ନାହିଁ। ଏଠି ଏପଟେ ତିନିଟା ରହିଲା ବେଳକୁ ଏପଟେ ରହୁଛି କେତେଟା? ଦୁଇଟା। ଆକୁ ଆମେ କେମିତି ସମତୁଲ କରିବା? ଦୁଇ ତିନି ପୁଣି ଆସିଲା ତ ମନେ ରଖିଥିବ, ଯଦି ଦୁଇ ତିନି ଏମିତି ଆସିଲା, ତମେ ଚେଷ୍ଟା କରିବ ଦୁଇ ପଟ ଯାକୁ ଯଦି ତାର ଲସାଗୁଟା କରିଦେବା, ମାନେ ତିନି ଆଉ ଦୁଇର ଲସାଗୁ କେତେ? ଛଅ। ଦୁଇ ପଟେ ଅକ୍ସିଜେନକୁ ଆମେ ଛଅ କରିଦେଲେ ଇକ୍ୱେସନଟା ସମତୁଲ ହେଇଯିବ। କେମିତି ଛଅ କରିବା ଦେଖ। ଏତିକି ଦେଇଛି। ଏପଟେ ଅଛି ଅକ୍ସିଜେନ୍ ଦୁଇ, ଏକ, ତିନି। ଏପଟେ ଅଛି କେତେଟା? ଦୁଇଟା। ତା ମାନେ ଦୁଇ ତିନି ଅଛି, ମାନେ ଏମିତି କିଛି ଆଉ ଗୁଣି ପାରିବିନି। ମୁଁ ଯଦି କ'ଣ କରିବି, ଛଅ କରିବାକୁ ଚେଷ୍ଟା କରିବି। ଏପଟେ ମୁଁ କ'ଣ କରିବି? ଟ୍ରାଏଲ୍ ଆଣ୍ଡ ଏରର୍, ମାନେ ତମେ ନିଜେ ନିଜେ ଲେଖିକି ହିଁ କରିବାକୁ ପଡ଼ିବ। ଏପଟେ ମନେକର ମୁଁ ଲେଖିଲି ତିନି, ତିନି ଦୁଗୁଣେ କେତେ? ଛଅଟା ହେଇଗଲା। କିନ୍ତୁ ଏପଟେ ଅଛି ଦୁଇ, ଏକ, କେତେଟା? ତିନିଟା। ତାହେଲେ ଏଠି ଯଦି ମୁଁ ଗୋଟେ ଦୁଇଟେ ଗୁଣି ନେଉଛି, ଦୁଇ ଦୁଗୁଣେ ଚାରି। ଆଉ ଏଠି ବି ଗୋଟେ କେତେଟା ଗୁଣି ନେଉଛି? ଦୁଇଟେ ଗୁଣି ନେଉଛି। ତାହେଲେ କ'ଣ ହବ ଦେଖ। ଦୁଇ ଦୁଗୁଣେ ଚାରି, ଏଠି ହେଇଗଲା ଦୁଇ କେ ଦୁଇ, ଚାରି ଦୁଇ। ଏପଟେ ହେଇଗଲା ତିନି ଦୁଗୁଣେ ଛଅ, ଏପଟେ ଛଅ, ଏପଟେ ବି ଛଅ ହେଇଗଲା। କିନ୍ତୁ ଆଉ ସବୁ ଠିକ୍ ରହିଲା ତ? ଅକ୍ସିଜେନ୍ ସିନା ଛଅଟା ହେଇଗଲା, ସଲଫର କେତେଟା ହେଇଗଲା? ଏଠି ଦୁଇଟା, କିନ୍ତୁ ଏଠି ଅଛି କେତେ? ଗୋଟେ। ତାହେଲେ ପୁଣି ସଲଫରକୁ ବାଲାନ୍ସ କରିବା। ତାହେଲେ ଏପଟେ ଗୋଟେ ଅଛି, ମାନେ ଏଠି ମୁଁ ଦୁଇଟା ଗୁଣି ଦେବି। ଠିକ୍ ଅଛି? ତାହେଲେ ଦୁଇ ଏସ୍, ଦୁଇ ଏସ୍ ହେଇଗଲା, ଓ ଓ ଏଟା ହେଇଗଲା। ତାପରେ ହାଇଡ୍ରୋଜେନ୍ ଅଟୋମେଟିକ୍ ସମାନ ହେଇଯାଇଛି, କାରଣ ଏପଟେ ଦୁଇ ଦୁଗୁଣେ ଚାରି, ଏପଟେ ବି ଦୁଇ ଦୁଗୁଣେ ଚାରି। ତାହେଲେ ଏଇଟା କ'ଣ ହେଉଛି? ସମତୁଲ ସମୀକରଣ। ଠିକ୍ ଅଛି? 2 H2S plus 3 O2 yields, ଏଇପଟେ ଲାଗିଲା କ'ଣ? 2 H2S plus 3 O2 gives 2 SO2 plus 2 H2O। ଏମିତି ତମେ ସମତୁଲ କରିପାରିବ। ଟ୍ରାଏଲ୍ ଆଣ୍ଡ ଏରର୍। ତମେ ଗୋଟେ ଜିନିଷ ନେଲ, ତାପରେ ଆଉ ଗୋଟେ ତାକୁ ନେଲା ପରେ ସିଏ ଅସମତୁଲ ହେଇଗଲା, ତାକୁ ପୁଣି ସମାଧାନ କଲ। ମନେକର ମୁଁ ନେଲି, ଓ କୁ ନେଲି। ଓ କୁ ନେଲା ବେଳକୁ ପୁଣି ଏସ୍ଟା କ'ଣ ହେଲା? ସରି, ଏଚ୍ଟା ଅସମତୁଲ ହେଇଗଲା। ଏସ୍ଟା, ଏସ୍ଟାକୁ ପୁଣି ସମତୁଲ କଲି, ହେଲା ଏଚ୍ଟା ମନକୁ ମନ ସମତୁଲ ହେଇଯାଇଛି। ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। କ'ଣ ଦେଇଛି? BaCl2 plus Al2SO4 whole three yields BaSO4 plus AlCl3। ଠିକ୍ ଅଛି? ଆମେ କ'ଣ ଦେଖିବ? ଏମିତି ଇକ୍ୱେସନରେ ତୁମେ ଟୋଟାଲ ଯେଉଁଟା ଟୋଟାଲ ହୋଲ୍ ବ୍ରାକେଟ୍ ଅଛି SO4 whole three, ତାକୁ ଡାଇରେକ୍ଟ ସମତୁଲ କରିବାକୁ ଚେଷ୍ଟା କରିବ। ମାନେ ଏସ୍କୁ ଅଲଗା, ଓକୁ ଅଲଗା ନ କରିକି ଏସ୍ଓ ଫୋର୍ ହୋଲ୍ ଥ୍ରୀ ଦେଇଛି, ମାନେ ତୁମେ ତାକୁ ଏକା ବେଳକେ ସମତୁଲ କରିବାକୁ ଚେଷ୍ଟା କରିବ। ତାହେଲେ କେମିତି ନା SO4 whole three, ମାନେ ଏପଟେ SO4 ତିନିଟା ଅଛି, କିନ୍ତୁ ଏପଟେ କେତେ ଅଛି? ଗୋଟିଏ ଅଛି। ତାମାନେ ଏଠି ଯଦି ମୁଁ ତିନିଟେ ଗୁଣିଦେବି, ତିନିଟେ ଏଠି ଯଦି ଗୁଣିଦେବି, ତାହେଲେ କ'ଣ ହେବ? ସମତୁଲ ହେଇଗଲା ଏସ୍ଓ ଫୋର୍ଟା। କାରଣ ଏଠି କେତେ? SO4 ତିନିଟା, ଏଠି SO4 ତିନିଟା। ତମେ ବାହାରୁ ହିସାବ କଲେ ବି ତିନିଟା ଏସ୍, 12ଟା ଓ ହେବ। ଠିକ୍ ଅଛି। ତାପରେ କ'ଣ କରିବା? ୟାକୁ ସମତୁଲ କରିବାକୁ ଯାଇ ଆମେ ବି ଏଟାକୁ କ'ଣ କଲେ? ଅସମତୁଲ କରିଦେବେ। କାରଣ ଏପଟେ ବି ଏ ତିନିଟା ହେଇଗଲାଣି, ଏପଟେ ବି ଏ କେତେଟା ଅଛି? ଗୋଟିଏ। ତାହେଲେ ତାକୁ ସମତୁଲ କରିବାକୁ ଏଇ ବାଁ ପଟେ ମୁଁ ତିନିଟେ ଗୁଣିବି। ତାହେଲେ ତିନିଟା ବି ଏ ହେଇଗଲା, SO4 ବି ସମାନ ହେଇଗଲା। ଏପଟେ ତିନି, ସେପଟେ ତିନି, ବି ଏପଟେ ତିନି, ସେପଟେ ତିନି। କିନ୍ତୁ ତାକୁ ସମତୁଲ କରିବା ଯାଇ ଆମର କ୍ଲୋରିନ୍ କ'ଣ ହେଲା? ଭୁଲ ହେଇଗଲା। ତିନି ଗୁଣ ଛଅଟା କ୍ଲୋରିନ୍ ଏପଟେ, କିନ୍ତୁ ଏପଟେ ଅଛି କେତେଟା? ତିନିଟା। ତାହେଲେ ଏପଟେ ମୁଁ କେତେଟା ଗୁଣିଦେବି? ଦୁଇ। ଠିକ୍ ଅଛି। ଦୁଇ ତିରି ଛଅ ହେଇଗଲା। ଠିକ୍ ଅଛି। ତାପରେ ଆଉ ବଳିଲା କିଏ ନା ଆଲୁମିନିୟମ। ଦେଖିବା, ଆଲୁମିନିୟମ ଅଟୋମେଟିକ୍ ସମ ମାନେ ସମତୁଲ ହେଇଯାଇଛି ନା ତାକୁ ବି କ'ଣ କରିବାକୁ ପଡ଼ିବ? ଏପଟେ ହେଲା ଟୁ ଏଲ୍ ଦୁଇଟା, ଏପଟେ ହେଲା ଏଲ୍ ଟୁ ଦୁଇଟା। ତାହେଲେ ଆଲୁମିନିୟମ ବି ଅଟୋମେଟିକ୍ ସମତୁଲ ହେଇଯାଇଛି। ତାହେଲେ ଆମ ସମତୁଲ ସମୀକରଣଟା କ'ଣ ହେଲା? Three BaCl2 plus Al2SO4 whole three yields three BaSO4 plus two AlCl3। ଠିକ୍ ଅଛି। ତମ ବହିରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ପ୍ରାକ୍ଟିସ୍ କରିବ, ନହେଲେ ପଚାରିବ କମେଣ୍ଟ ସେକ୍ସନରେ। ତାକୁ ଆଉଥରେ ବି ଚାହିଁଲେ ଆନ୍ସର୍ କରିବି। ଠିକ୍ ଅଛି। ତାପରେ ହଁ, ଆଜି ପାଇଁ ଏତିକି। ତମର ଗୋଟିଏ ପ୍ରାକ୍ଟିସ୍ ସେସନ୍ ଖାଲି କରିଦେବା। କିଛିଟା କୋଶ୍ଚିନ୍ ଆମେ ଯେତିକି ଆଜି ପଢ଼ିଲେ, ଦେଖିବା କୋଶ୍ଚିନ୍ ଆନ୍ସର୍ କରିପାରୁଛେ ନା ନାହିଁ, କିଛିଟା MCQ କରିପାରୁଛେ ନା ନାହିଁ। ତାପରେ କ୍ଲାସ୍କୁ ଏଣ୍ଡ କରିବା। ଆଉ କୋଶ୍ଚିନ୍ ନମ୍ବର 1 ଦେଇଛି, ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? କେବଳ ଭୌତିକ ଧର୍ମ ବଦଳେ, କେବଳ ରାସାୟନିକ ଧର୍ମ ବଦଳେ, ରାସାୟନିକ ଭୌତିକ ଧର୍ମ ବଦଳେ, ନା କୌଣସିଟି ନୁହେଁ? କୁହ ନା ଅପସନ୍ ଥ୍ରୀଟା କରେକ୍ଟ ଆନ୍ସର୍ ହେବ। କାହିଁକି ନା ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟାରେ ଗୋଟେ ଜିନିଷ ତା ମୂଳ ଅବସ୍ଥାରୁ ଗୋଟେ ନୂଆ ପଦାର୍ଥ ସୃଷ୍ଟି କରେ, ଯାହାକି ଆଉ ମୂଳ ଅବସ୍ଥାକୁ ଫେରି ଆସେନି। ତାମାନେ ସେଠି ରାସାୟନିକ ପରିବର୍ତ୍ତନ ହେଲା, ତା ସହିତ ବି କ'ଣ ହେଉଛି? ଭୌତିକ ଧର୍ମ ବି ବଦଳୁଛି। ଯେମିତି ଅବସ୍ଥା, ରଙ୍ଗ, ଠିକ୍ ଅଛି, ତାପରେ ତାପମାତ୍ରା, ଏଗୁଡ଼ା ସବୁ ଚେଞ୍ଜ ହେଉଛି। ତା ମାନେ ଭୌତିକ ଧର୍ମ ବି ବଦଳୁଛି। ତାହେଲେ ସିଟା ଆମର ହେବ କ'ଣ? Correct answer. Next question, magnesium ପାତକୁ ଜାଳିଲେ ଏଥିରୁ କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ? କୁହାହେଇଛି, ଲାବରେ ପ୍ରାକ୍ଟିକାଲ କରିଥିବ, ପୁରା ଜ୍ୱଳନ୍ତ ଉଦାହରଣ ମନେ ପଡ଼ିବ। କ'ଣ? ଧଳା। ମ୍ୟାଗ୍ନେସିୟମ୍ ପାତକୁ ଜଳିଲେ ଯେଉଁ ପାତ ଆମର ଚୂର୍ଣ୍ଣଟା ମିଳିବ, ତା ରଙ୍ଗ ହେଉଛି କ'ଣ? ଧଳା। ତା ନାଁଟା ହେଉଛି କ'ଣ? MgO, magnesium oxide. ହଁ, ପୁଣି ତାପରେ କୋଶ୍ଚିନ୍ ଦେଲା କ'ଣ? ସେଇ କୋଶ୍ଚିନ୍ଟା ଦେଇଦେଲା ମୁଁ ଯେଉଁଟା କହିଲି। ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ମିଳେ, ତାହା କ'ଣ ନା MgO, magnesium oxide. ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ଜିଙ୍କ ସହ ଅମ୍ଳ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କୁହାହେଇଛି, ଯେଉଁଟା ଆମର ତାପମାତ୍ରାରେ ପରିବର୍ତ୍ତନ ଆଉ ଗ୍ୟାସ୍ ନିର୍ଗମନ। ଜିଙ୍କ ସହିତ ଅମ୍ଳ H2SO4 ବା HCl ଗୋଟେ କ'ଣ ଅମ୍ଳ ମିଶିକିରି କ'ଣ ଦିଏ? ZnSO4 plus କ'ଣ? H2। ଏଚ୍ ଟୁଟା ହେଉଛି ଗ୍ୟାସ୍। ଆମକୁ ପଚାରିଛି କେଉଁ ଗ୍ୟାସ୍ ମିଳେ। ତାହେଲେ H2 gas. Option A is your correct answer. Next, ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ, ସେମାନଙ୍କୁ କ'ଣ କୁହାଯାଏ? Very good. ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନଙ୍କ ଭିତରେ ପ୍ରତିକ୍ରିୟା ଘଟେ, ମନେକର Mg plus O2 yields MgO। ବାଁ ପଟେ ଯିଏ ରହିଲା, ତାଙ୍କରି ମାନଙ୍କ ଭିତରେ ପ୍ରତିକ୍ରିୟା ଘଟିବ। ତାକୁ କ'ଣ କୁହାଯିବ? ପ୍ରତିକାରକ। ପ୍ରତିକାରକ। କିନ୍ତୁ ଯେଉଁଟା ତିଆରି ହୁଏ, ତାକୁ କ'ଣ କୁହାଯିବ? ଉତ୍ପାଦ। ତାକୁ କୁହାଯିବ ଉତ୍ପାଦ। ତାହେଲେ ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ? ପ୍ରତିକାରକ। ଠିକ୍ ଅଛି। ନେକ୍ସଟ, ଅସମତୁଲ ରାସାୟନିକ ସମୀକରଣ କେବଳ ଉତ୍ପାଦ ଓ ପ୍ରତିକାରକ ସୂଚନା ଦେଉଥିଲେ ତାହାକୁ କ'ଣ କୁହାଯାଏ? Very good question. ଅସମତୁଲ୍ୟ ରାସାୟନିକ ସମୀକରଣ କେବଳ ଉତ୍ପାଦ ଓ ପ୍ରତିକାରକର ସୂଚନା ଦେଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ସେଇ ଏକ୍ଜାମ୍ପଲ୍, ମନେକର Mg plus O2 ଦେଉଛି କ'ଣ? MgO। ଦୁଇ ପଟେ ସମାନ ନାହିଁ ପରମାଣୁ ସଂଖ୍ୟା। ତାକୁ କେଉଁ ସମୀକରଣ କୁହା? ନା ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ। ଠିକ୍ ଅଛି, ସମତୁଲନ ନୁହଁ କି ଆୟନୀୟ ନୁହଁ କି କୌଣସିଟି ନୁହଁ, ଏ କଥା ନୁହଁ। ବି ଆମର ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ବୋଧେ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ? ଠିକ୍ ଅଛି, ଏହା କେଉଁ ନିୟମ? ଏଇଟା ତମମାନେ କମେଣ୍ଟ ସେକ୍ସନରେ କହିବ ଆଉ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ କହିବି। ଆଉ ପଢ଼େଇଛି ଏଇ ଭିଡ଼ିଓ ଭିତରେ ହିଁ ପଢ଼। ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏଇଟା କେଉଁ ନିୟମ? ଶକ୍ତି ସଂରକ୍ଷଣ ନା ବସ୍ତୁତ ସଂରକ୍ଷଣ ନା କେଉଁଟି ନୁହେଁ? ତମେମାନେ କମେଣ୍ଟ ସେକ୍ସନରେ କହିବାର ଆନ୍ସର। ଠିକ୍ ଅଛି, ନେକ୍ସଟ ନେକ୍ସଟ କ'ଣ? ଆଜି ପାଇଁ ତ ସରିଲା ଏତିକି ଆଉ। ଧନ୍ୟବାଦ ଯେଉଁମାନେ ଦେଖୁଛ ବି କ୍ଲାସ୍ଟା। ଠିକ୍ ଅଛି, ଆଉ ତୁମେ ଚାହୁଁଛ ଯଦି ଏମିତି କ୍ଲାସ୍ ଆସୁ ଆଉ ଅଧିକା, ତୁମେ ବି ଜାଣିପାର ସାଙ୍ଗେ ସାଙ୍ଗେ କ୍ଲାସ୍ ଅପଲୋଡ଼ ହଉ, କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି, ତାପରେ ଲାଇକ୍ ସେୟାର ବି କରିପାରିବ। ତୁମ ସାଙ୍ଗମାନେ ଯଦି, ଆମ ସାଙ୍ଗମାନେ ବି ପଢ଼ନ୍ତୁ, ସେୟାର କରିପାରିବ। ତାପରେ ମୋବାଇଲ ଯେଉଁ ଧରୁଛ, କେବଳ ପାଠ ପଢ଼ା ବ୍ୟତୀତ, ଦଶମ କ୍ଲାସ୍ ହେଲା ମାନେ ପାଠ ପଢ଼ା ବ୍ୟତୀତ ମୋବାଇଲ ଆଉ କୌଣସି କାର୍ଯ୍ୟରେ ବ୍ୟବହାର କର ନାହିଁ। ଠିକ୍ ଅଛି, ପାଠରେ ଧ୍ୟାନ ଦିଅ। ଦଶମ ସରିଲା ପରେ ବି ତୁମ ଘର ଲୋକ ତୁମକୁ ମୋବାଇଲ ଦେବେ, ନିଜସ୍ୱ ମୋବାଇଲ ତୁମେ ଦେଖିପାରିବ। ଠିକ୍ ଅଛି, ଆଜି କ୍ଲାସ୍ଟାକୁ ଏଇଠି ରଖିବା। ପୁଣି ଆଉଥରେ ଧନ୍ୟବାଦ।